ହେ ଭଗବାନ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ତୁମ କର୍ମ ସଂସିଦ୍ଧ ହେଉ। ଆମ ଭକ୍ତିକୁ ଦୃଢ଼ କର, ସମର୍ପଣକୁ ବର୍ଦ୍ଧିତ କର, ପଥ ଜ୍ୟୋତିର୍ମୟ କର। ଅନ୍ତରରେ ଆମ୍ଭେମାନେ ତୋତେ ପରମ ଅଧୀଶ୍ୱର ରୂପେ ପ୍ରତିଷ୍ଠା କରୁଛୁ, ତୁ ଯେପରି ସମଗ୍ର ପୃଥିବୀର ପରମ ଅଧୀଶ୍ୱର ହୋଇପାରୁ। ଆମ୍ଭମାନଙ୍କର ବାକ୍ୟ ଏବେ ବି ଅଜ୍ଞାନାଚ୍ଛନ୍ନ, ତାହାକୁ ଆଲୋକିତ କର। ଆମ୍ଭମାନଙ୍କର ଅଭୀପ୍ସା ଏବେ ବି ମଳିନ, ତାହାକୁ ଶୁଦ୍ଧ କର। ଆମ୍ଭମାନଙ୍କର କର୍ମ ଏବେ ବି ଅସମର୍ଥ, ତାହାକୁ ସାମର୍ଥ୍ୟଯୁକ୍ତ କର। ହେ ଭଗବାନ, ଏ ପୃଥିବୀ ଆର୍ତ୍ତ, ଶୋକଗ୍ରସ୍ତ, ବିଶୃଙ୍ଖଳା ଏହାକୁ ବାସଗୃହ କରିଛି। ଅନ୍ଧକାର ଏତେ ଘନୀଭୂତ ଯେ ଏକମାତ୍ର ତୁ ହିଁ ତାକୁ ଦୂର କରିପାରୁ। ଆସ, ପ୍ରକାଶ ହୁଅ, କର୍ମ ତୋର ସଂସିଦ୍ଧ ହେଉ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ମାଙ୍କର ଜୟ ହେଉ। ତାଙ୍କରି ଚରଣ କମଳରେ, ଉଭୟଙ୍କର ଚରଣ କମଳରେ ମୋର କୃତଜ୍ଞତା ସହ ଭୂମିଷ୍ଠ ପ୍ରଣାମ କରି ତାଙ୍କୁ ପ୍ରାର୍ଥନା କରୁଛି ଯେ ସେମାନେ ଯେପରି ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବକ୍ତା ଶ୍ରୋତା ଉଭୟଙ୍କୁ ବୁଝେଇବା ଓ ବୁଝିବାରେ ସହାୟତା କରିବେ, କାରଣ ତାଙ୍କ ବିନା ସାବିତ୍ରୀକୁ ବୁଝିବା ଅତ୍ୟନ୍ତ କଷ୍ଟକର। ଏବଂ ଆପଣମାନେ ଯେଉଁମାନେ ସବୁ ଏଥିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦର ସହିତ ମୁଁ ସ୍ୱାଗତ କରୁଛି। ଆପଣମାନେ ଖାଲି ମନେ ପକେଇ ଦଉଛି, ଆପଣମାନେ ଜାଣନ୍ତି ଆମେ ଏଇ କ୍ୟାଣ୍ଟୋର kingdom of greater kingdom of God heads of greater mind, ଏଇ କାଣ୍ଟୋର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏବଂ ପୂର୍ବରୁ ଆମେ ଜାଣିଛେ ଯେ ଗ୍ରେଟର ମାଇଣ୍ଡର କ୍ୟାଣ୍ଟୋରେ ତିନିଟା ଷ୍ଟେପ ରହିଛି, ତିନିଟା ତିନୋଟି ପାହାଚ ରହିଛି। ପ୍ରଥମଟି ହେଉଛି ହାୟର ମାଇଣ୍ଡ, ଦ୍ୱିତୀୟଟି ହେଉଛି ଇଲୁମିନି ମାଇଣ୍ଡ ଏବଂ ତୃତୀୟଟି ହେଉଛି ଇଣ୍ଟୁଇଟିଭ ମାଇଣ୍ଡ ବା ବୋଧି ମାନସ। ଆମେ ବର୍ତ୍ତମାନ ଏଇ ବୋଧି ମାନସ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ବଡ଼ ଚମତ୍କାର ଭାବେ ଶ୍ରୀ ଅରବିନ୍ଦ ସବୁ ବର୍ଣ୍ଣନା କରିଛନ୍ତି ପ୍ରତ୍ୟେକ ଷ୍ଟେପ। ମା ଯଥାର୍ଥ ଭାବରେ କହିଛନ୍ତି ଯେ ଜଣେ ଯଦି ଯଥାର୍ଥରେ ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା କରିବ, ତା ପାଇଁ ସାବିତ୍ରୀ ହିଁ ଯଥେଷ୍ଟ। ସାବିତ୍ରୀକୁ ଯଦି ଗଭୀର ଭାବରେ ଅନୁଧ୍ୟାନ କରାଯାଏ, ଶ୍ରୀ ଅରବିନ୍ଦ ସାଧନାର ପ୍ରତ୍ୟେକ ଷ୍ଟେପ, ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ସ୍ଥିତି ଅତି ସୁନ୍ଦର ଆଉ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣ ଅନ୍ତତଃ ଏଇ କ୍ୟାଣ୍ଟୋରୁ ବୁଝୁଥିବେ ପ୍ରଭୁ କିଭଳି ଭାବରେ ଆମ ଚେତନାକୁ ଊର୍ଦ୍ଧ୍ୱଗାମୀ କରେଇ ଜଣେ ଯଦି ସାଧକ ଚାହିଁବ, ସେ ତା ଚେତନାକୁ ଧୀରେ ଧୀରେ ଊର୍ଦ୍ଧ୍ୱଗାମୀ କରେଇ ଏଇ ଗ୍ରେଟର ମାଇଣ୍ଡର ଶେଷ ସୀମା ଇଣ୍ଟୁଇଟିଭ ମାଇଣ୍ଡରେ ପହଞ୍ଚି ପାରିବ। ଏବଂ ଇଣ୍ଟୁଇଟିଭ ମାଇଣ୍ଡ ପ୍ରକୃତିରେ କଣ, ସେ ଭୂମିର ତାତ୍ପର୍ଯ୍ୟ କଣ, ସେସବୁ ଜିନିଷ ଧୀରେ ଧୀରେ ସେ ଉପଲବ୍ଧି କରିବ, ଷ୍ଟେପ ବାଇ ଷ୍ଟେପ ଉପଲବ୍ଧି କରିବ। ଏବଂ ୟାକୁ ପୂର୍ଣ୍ଣ ରୂପେ ପ୍ରାପ୍ତ କରିସାରିବା ପରେ ସେ ପ୍ରବେଶ କରିବ ଓଭର ମାଇଣ୍ଡରେ। ଓଭର ମାଇଣ୍ଡ ହେଉଛି ଅଧିମାନସ ଏବଂ ଓଭର ମାଇଣ୍ଡର ଅଧିକର୍ତ୍ତା ହଉଛନ୍ତି ଶ୍ରୀକୃଷ୍ଣ। ସବୁ ଦେବଦେବୀଙ୍କର ସ୍ଥାନ ହଉଛି ଓଭର ମାଇଣ୍ଡ। ତାକୁ ପ୍ରାପ୍ତ କରି ଆଗକୁ ଯିବ। ତା ଆଗକୁ ଅଛି ଅତିମାନସ। ଇଏ ହଉଛି ସାଧନାର ଧାରା ଏବଂ ୟାକୁ ଯଦି ଠିକ ଭାବରେ ଷ୍ଟେପ ବାଇ ଷ୍ଟେପ ଅନୁଭବ କରାଯାଏ, ବ୍ୟକ୍ତି ଧୀରେ ଧୀରେ ସାଧନାର ଷ୍ଟେପ ବାଇ ଷ୍ଟେପ ଚେତନାର ଊର୍ଦ୍ଧ୍ୱରେ ଉପନୀତ ହେବ। ଏ ଚେତନାର ଏକ ଯାତ୍ରା, ଇଏ ଚେତନାର ଏକ ଯାତ୍ରା। ଆମେ ଯେମିତି ଜଡ଼ ଚେତନାରୁ ପ୍ରାଣ ଚେତନାକୁ ଆସିଲେ, ପ୍ରାଣ ଚେତନାରୁ ମନ ଚେତନାକୁ ଆସିଲେ ଏବଂ ନିମ୍ନ ମନର ଚେତନାରୁ ଏବଂ ଉଚ୍ଚତର ମନର ଚେତନାକୁ ଆସିଛେ, ସେଇ ଉଚ୍ଚତର ମନର ଚେତନାର ତିନୋଟି ଷ୍ଟେପ ପାସ୍ କଲେ ଆମେ ହାୟର ମାଇଣ୍ଡର ଶେଷରେ ପହଞ୍ଚିବା। ଏ କଥା ଗୁଡା ମୁଁ ସବୁ ଆପଣମାନେ ଜାଣିନ୍ତି, ମୁଁ କାହିଁକି କହିଲି, ଜଷ୍ଟ ରେଫରେନ୍ସରେ କହିଲି। ଆମେ ବର୍ତ୍ତମାନ ଆମର ସବଜେକ୍ଟକୁ ଯିବା। ଗତ ଥର ଆମେ ଯାହା ପଢିଥିଲେ, ତାର ଶେଷ ଭାଗର ଦୁଇ ତିନିଟି ଲାଇନ ପଢିକିରି ମୁଁ ତାପରେ ଆଜିର ବିଷୟବସ୍ତୁକୁ ଆସିବା। An exhaustless marvel is his happy grasp, an allurement, a caught ravishing miracle. ତା ପୂର୍ବରୁ ଅଛି, she has invaded him with her sudden bliss. ତାର ଆକସ୍ମିକ ଦିବ୍ୟାନନ୍ଦ ଦ୍ୱାରା ସେ ତାକୁ ଆକ୍ରମଣାତ୍ମକ ଭାବେ ଅଧିକାର କରିଛି। She has ତାର ଆକସ୍ମିକ ଦିବ୍ୟାନନ୍ଦ ଦ୍ୱାରା, ହର ଆବସଲ୍ୟୁଟ, ଏଇଠି ତାର ହଉଛି ହର, ସେ ଦିବ୍ୟ ସତ୍ୟ, ଦିବ୍ୟ ସତ୍ୟର ସଡନ ବ୍ଲିସ୍, ଆକସ୍ମିକ ଦିବ୍ୟାନନ୍ଦ ଦ୍ୱାରା, with her sudden bliss she has invaded him. ଏଇ ଦିବ୍ୟ ସତ୍ୟ ତାକୁ ଆକ୍ରମଣାତ୍ମକ ଭାବେ ଅଧିକାର କରିଛି। ଦିବ୍ୟ ସତ୍ୟ ତାକୁ ଆକ୍ରମଣ ଭାବେ ଅଧିକାର କରିଛି ଏବଂ ତାପରେ କହୁଛନ୍ତି, ଏଇ ଯୋଉ ଆକ୍ରମଣ, ତାର ସୁଖକର ଆଲିଙ୍ଗନରେ ସେ ଏକ ନିଶେଷହୀନ ବିସ୍ମୟ। ସୁଖକର, his happy ଗ୍ରାସ୍ପ, ସୁଖକର ଆଲିଙ୍ଗନରେ ଏକ ନିଶେଷହୀନ ବିସ୍ମୟ। କିଏ? ଦିବ୍ୟ ସତ୍ୟ। ଏକ ପ୍ରଲୋଭନ, ଧୃତ ହୋଇଥିବା ଏକ ମନୋମୁଗ୍ଧକର ଚମତ୍କାର ଦିବ୍ୟ ସତ୍ୟ। ଏ ଯୋଉ ଧୃତ ହେଇଛି, ଚିନ୍ତକରେ ଧୃତ ହେଇଥିବା ଏ ପରମ ସତ୍ୟ, ଏ ଦିବ୍ୟ ସତ୍ୟ, ଇଏ ହଉଛି ଏକ ମନୋମୁଗ୍ଧକର ଚମତ୍କାର। Her own he claims, her now he claims after long rapt pursuit, the one joy of his body and his soul. ସାଧକ ଯେତେବେଳେ ଏଇ ଜାଗାରେ ପହଞ୍ଚେ, ତାର ଆଉ ଶରୀର ଆଉ ଆତ୍ମାର ଏକମାତ୍ର ଆନନ୍ଦ। ସାଧକ ଯେତେବେଳେ ଏଇ ଜାଗାରେ ପହଞ୍ଚେ, ତାର ଶରୀର ଆଉ ଆତ୍ମାର ଏକମାତ୍ର ଆନନ୍ଦ ହଉଛନ୍ତି ଏଇ ଦିବ୍ୟ ସତ୍ୟ। ଏବଂ ତାକୁ ସେ ପ୍ରାପ୍ତ କରିଥାଏ କେମିତି? ବ୍ୟକ୍ତି ତାକୁ କେମିତି ପ୍ରାପ୍ତ କରେ? ଦୀର୍ଘ ବିମୁଗ୍ଧ ଅନୁସରଣ ପରେ, ଆଫ୍ଟର ଲଙ୍ଗ ରାପ୍ଟ ପରସୁଇଟ, ଦୀର୍ଘ ବିମୁଗ୍ଧ ଅନୁସରଣ ପରେ ସେ ଚିନ୍ତକ ତାକୁ, ଦିବ୍ୟ ସତ୍ୟକୁ ବର୍ତ୍ତମାନ ଦାବି କରେ। ବର୍ତ୍ତମାନ ଦାବି କରେ ଯେ ତୁମେ ବର୍ତ୍ତମାନ ମୋର ହେଇଗଲ। କିନ୍ତୁ ଏଇଟାକୁ ପ୍ରାପ୍ତ କରିବାକୁ ହେଲେ ସେ ଦୀର୍ଘ ପଥ ଅନୁସରଣ କରିବାକୁ ପଡେ। ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ଆଗକୁ ଅନୁସରଣ କରିବାକୁ ପଡେ ଏବଂ ତାକୁ ଗ୍ରହଣ କରେ, ତାର ଶରୀର ଓ ଆତ୍ମାର ଏକମାତ୍ର ଆନନ୍ଦ ଭାବେ ଗ୍ରହଣ କରେ। ଆଜିର ଯୋଉ କାଗଜ ଦିଆହେଇଛି, ସେଟା ତ ଗତ ଥରର, ମୁଁ ଖାଲି ଯୁକ୍ତ ହବା ପାଇଁ କଲି। Inescapable is her divine appeal, her immense possession an undying thrill, an intoxication of an ecstasy. Inescapable, ଅନତିକ୍ରମ୍ୟ, is her divine appeal, ତାର ଦିବ୍ୟ ସତ୍ୟର ଦିବ୍ୟ ବ୍ୟାକୁଳ ନିବେଦନ। ଡିଭାଇନ୍ ଏପିଲ, ଦିବ୍ୟ ବ୍ୟାକୁଳ ନିବେଦନ ବା ଇନ୍ ଲଭ୍ ୱିଥ୍ ହର୍, ତାର ଯୋଉ ପ୍ରେମରେ ଥରେ ପଡ଼ିଗଲେ ତାହାକୁ ଅନତିକ୍ରମ, ତାକୁ ଆଉ ଅତିକ୍ରମ କରିବା ସହଜ ନୁହେଁ। ଇନଏସ୍କେପେବୁଲ, ସେଇଥିରୁ ଖସିବା ସହଜ ନୁହେଁ। ଦିବ୍ୟ ସତ୍ୟର ପ୍ରେମରେ ଥରେ ପଡ଼ିଗଲେ ସେଇଥିରୁ ଖସି ଆସିବା ମଣିଷ ପକ୍ଷେ ସମ୍ଭବ ନୁହେଁ, ଅନତିକ୍ରମ୍ୟ। Her immense possession an undying thrill, ତାଙ୍କର ବିପୁଳ ଅଧିକୃତ ସମ୍ପଦ। ଇମେନ୍ସ ପୋଜେସନ, ବିପୁଳ ଅଧିକୃତ ସମ୍ପଦ, ଏକ ମୃତ୍ୟୁହୀନ ଶିହରଣ, ଯୋଉ ଶିହରଣର ଆଉ ମୃତ୍ୟୁ ନାହିଁ। ସେଇଥିପାଇଁ ତାକୁ ଛାଡି ପାରିବନି ସେ, ସଦାସର୍ବଦା ତା ଭିତରେ ଏପରି ଭାବରେ ଜଡ଼ିତ ହେଇକି ରହିବ। ଦିବ୍ୟ ସତ୍ୟ ସେ ଶିହରଣ ଭିତରେ ସେ ବାସ କରିବ, ମୃତ୍ୟୁହୀନ ଶିହରଣ ଭିତରେ, ଇଣ୍ଟକ୍ସିକେସନ and an ecstasy। ସିଏ କଣ ତାହେଲେ? ଏକ ମାଦକତା, ଇଣ୍ଟକ୍ସିକେସନ, ଏବଂ ଏକ ତୀବ୍ରାନନ୍ଦ ବୋଧରେ ଏକ୍ସଟେସି। ସେ ତୀବ୍ରାନନ୍ଦ ବୋଧ ଆଉ ମାଦକତା ଭିତରେ ଏଭଳି ଭାବରେ ଚିନ୍ତକ ମଜିଯିବ ଯେ ସେଥିରୁ, ଦିବ୍ୟ ସତ୍ୟ ଭିତରୁ ସେ ନିଜକୁ ମୁକ୍ତ କରିବା ବା ଖସିଯିବା ଓ ଅତିକ୍ରମ କରିବା ସହଜ ହେବନି। ସେ ଧରି ରଖିବ ତାକୁ, ମୃତ୍ୟୁହୀନ ଶିହରଣ ଭିତରେ ତାକୁ ଧରି ରଖିବ। ତାର ଆତ୍ମପ୍ରକାଶର ମିଜାଜରାଜିର ଭାବାବେଗ ଏକ ସ୍ୱର୍ଗୀୟ ମହିମା ଓ ବୈଚିତ୍ର୍ୟ, ତାର ଦୃଷ୍ଟି ପ୍ରତି ତାର ଶରୀରକୁ ସର୍ବଦା ନୂତନ ଭାବେ ପ୍ରସ୍ତୁତ କରେ। ଆପଣ ଦେଖନ୍ତୁ, the passion of her self-revealing moods, ତାର ଆତ୍ମପ୍ରକାଶର ମିଜାଜରାଜିର ଭାବାବେଗ। ତାର ମିନ୍ସ ଦିବ୍ୟ ସତ୍ୟର। ହର ସେଲ୍ଫ ରିଭିଲିଂ ମୁଡ୍ସ, ଦିବ୍ୟ ସତ୍ୟର ଆତ୍ମପ୍ରକାଶର, ଦିବ୍ୟ ସତ୍ୟ ଯୋଉଠି ବର୍ତ୍ତମାନ ସାମାନ୍ୟ ଭାବରେ ଆତ୍ମପ୍ରକାଶ କରିଛନ୍ତି ଏ ଚିନ୍ତକ ପାଖରେ, ତାର ମିଜାଜର ଭାବାବେଗ, ତାର ମୁଡ୍ସ, ସେଲ୍ଫ ରିଭିଲିଂ ମୁଡ୍ସ, ଆତ୍ମପ୍ରକାଶର ମିଜାଜର ଭାବାବେଗ ଏକ ସ୍ୱର୍ଗୀୟ ମହିମା ଓ ବୈଚିତ୍ର୍ୟ। ସିଏ ଏପରି ଏକ ମହିମା, ହେଭେନଲି ଗ୍ଲୋରି ଆଣ୍ଡ ଭେରାଇଟି, ସ୍ୱର୍ଗୀୟ ମହିମା ଓ ବୈଚିତ୍ର୍ୟ। ସ୍ୱର୍ଗୀୟ ମହିମାଟା କିଛି ବୁଝିହେଲା, ବୈଚିତ୍ର୍ୟ କାହିଁକି ନା ଆମେ ସତ୍ୟକୁ ଯୋଉ ସାମାନ୍ୟ ଟିକେ ବିଚାରକ ତାକୁ ଧରିଥାଏ, ସେ ତାର କ୍ଷୀଣତା ମାତ୍ର। ଏ ବିଚିତ୍ର ଭାବରେ ସେ ଦିବ୍ୟ ସତ୍ୟ ଏତେ ବିଚିତ୍ର, ଏତେ ବହୁମୁଖୀ, ଏତେ ବିସ୍ତାରିତ, ତାକୁ ଧରିବା ସହଜ ନୁହେଁ। ଏକମାତ୍ର ଗୋଟେ କଣିକା, ଗୋଟେ ରେ କେବଳ ଚିନ୍ତକ ଧାରଣ କରିଥାଏ ଏବଂ ସେଇ ଅନୁସାରେ ସ୍ୱର୍ଗୀୟ ମହିମା ଓ ବୈଚିତ୍ର୍ୟ ତାର ଚିନ୍ତକର ଦୃଷ୍ଟି ପ୍ରତି ତାର ଶରୀରକୁ ସର୍ବଦା ନୂତନ ଭାବେ ପ୍ରସ୍ତୁତ କରେ। ଚିନ୍ତକର ଦୃଷ୍ଟି ପ୍ରତି ତାର ଶରୀରକୁ ସର୍ବଦା ନୂତନ ଭାବରେ ପ୍ରସ୍ତୁତ କରେ। ଅର୍ଥାତ୍ ଏହି ସତ୍ୟ ନିଜକୁ, ନିଜର ଶରୀରକୁ ନୂତନ ଭାବରେ ପ୍ରସ୍ତୁତ କରେ ତାର ଦୃଷ୍ଟି ପ୍ରତି। ଚିନ୍ତକର ଦୃଷ୍ଟି ଯେତିକି ବାଟ ଯାଇଥିବ, ଇଏ ନିଜକୁ ତିଆରି କରିଥିବ, ପ୍ରସ୍ତୁତ କରୁଥିବ ନୂତନ ଭାବରେ ସେତିକି, ଯେତିକି ଯାଇଥିବ ସେତିକି ପ୍ରସ୍ତୁତ କରୁଥିବ। Makes ever new her body to his eyes। ଇଏ କଣ ଇଣ୍ଡିକେଟ କରୁଛି ନା ଯେତେ ଲୋକ ଏ ସତ୍ୟର ଏକ ଜିନିଷକୁ ଅନୁଭବ କରିବେ, ସବୁ ସମାନ ନୁହେଁ। ଏ ସତ୍ୟର କୋଉ ଅଂଶକୁ କିଏ ଟିକେ କରିଥିବେ। ଇଏ ଏତେ ବିସ୍ତୃତ ଯେ କେବଳ ଯୋଉ ବ୍ୟକ୍ତି ସତ୍ୟର ଯେତିକି ଅଂଶକୁ ସ୍ପର୍ଶ କରିଥିବ ବା ଯେତିକି ଅଂଶ ତା ଭିତରକୁ ଆସିଥିବ, ଯେତିକି ଅଂଶକୁ ସେ ଧାରଣ କରିଥିବ, ସେତିକି ଅଂଶ ହଉ, ସେତିକି ଅଂଶ ହିଁ ହେଭେନଲି ଗ୍ଲୋରି ଆଣ୍ଡ ଭେରାଇଟି ବା ଚିତ୍ର, ସେତିକି ଅଂଶ ପ୍ରତି ପ୍ରସ୍ତୁତ କରେ ଦିବ୍ୟ ସତ୍ୟ, ତାର ଯୋଉ ଅଂଶଟି ଚିନ୍ତକ ଧାରଣ କରିଥିବେ। ବୁଝି ହଉନି ବୋଧେ? ପ୍ରତ୍ୟେକ ଚିନ୍ତକ ସତ୍ୟର ଗୋଟିଏ ଅଂଶକୁ ପ୍ରାପ୍ତ କରିଥାଏ। ତେଣୁ ଗୋଟିଏ ଚିନ୍ତକର ସତ୍ୟର ଡେଫିନେସନ, ଜଣେ ସାଧକ ଯାହା କଲା, ଆଉ ଜଣେ ସାଧକ ସେତିକି ନ କରିପାରେ, ତାର ଅନ୍ୟ ପ୍ରକାର ହେଇଥାଏ। ଇଟ୍ କେନଟ୍ ବି କମ୍ପେୟାର୍ଡ। ଏଇଭଳି ଭାବରେ ତାର ଏକମାତ୍ର କଣିକାଟିଏ ସତ୍ୟର ସେ ଅନୁଭବ କରେ ୟା ଦ୍ଵାରା। ୟା ଉର୍ଦ୍ଧ୍ୱରେ ସତ୍ୟର ବହୁତ ବାଟ ଅଛି। ଏ ଇଣ୍ଟ୍ୟୁସନ ଦ୍ଵାରା, ଇଣ୍ଟୁଇଟିଭ ମାଇଣ୍ଡ ଦ୍ଵାରା ସେ କେବଳ ଗୋଟେ କଣିକାଟିଏ ତାକୁ ଯୋଉ କରିଥାଏ। ଏଇ ଯୋଉ କଣିକାଟି ଧାରଣ କରିବା ପ୍ରତ୍ୟେକ ଚିତ୍ତର ଭିନ୍ନ ଭିନ୍ନ ହେଇପାରେ। କାରଣ ସତ୍ୟ କୋଉ ଭାବରେ କାହା ପାଖକୁ ଆସିଛି, ସେ ସେଇ ଭାବରେ ତାର ଆଖିକି ଦେଖାଯାଏ, ସେ ସେଇ ଭାବରେ ତାର ନିଜକୁ ପ୍ରସ୍ତୁତ କରିକିରି ତା ଭିତରେ ସେ ରହିଛି। Or else repeats the first enchantment's touch, the luminous rupture of her mystic breasts, ଏବଂ beautiful and beautiful vibrant limbs, a living field of her throbbing new discovery without end. ବର୍ଣ୍ଣନା ଦେଖନ୍ତୁ। ତାର ଚିନ୍ତକର ଦୃଷ୍ଟି ପ୍ରତି ତାର ଶରୀରକୁ ସର୍ବଦା ନୂତନ ଭାବରେ ପ୍ରସ୍ତୁତ କରେ, ଅଥବା ପ୍ରଥମ ବିମୋହନର ସ୍ପର୍ଶର ପୁନରାବୃତ୍ତି କରେ। ସେ ସତ୍ୟ ଯୋଉ ପ୍ରଥମ ଭାବେ ତାକୁ ସ୍ପର୍ଶ କରିଥିବ, ଚିନ୍ତକର ଯୋଉ ଅଂଶକୁ ସ୍ପର୍ଶ କରିଥିବ, ସେଇ ବିମୋହନ, ଏନଚାଣ୍ଟମେଣ୍ଟ, ପ୍ରଥମ ବିମୋହନର ସ୍ପର୍ଶ, ପ୍ରଥମେ ଯୋଉ ସ୍ପର୍ଶଟି ସେ ପାଇଥିବ ସତ୍ୟର, ତାକୁ ପୁଣି ପୁନରାବୃତ୍ତି କରେ। The luminous rupture of her mystic breast, ତାର ରହସ୍ୟମୟ ବକ୍ଷୋଜ ଦ୍ୱୟର ଜ୍ୟୋତିର୍ମୟ ଉଲ୍ଲାସ। କାହାର? ଦିବ୍ୟ ସତ୍ୟ। ଦିବ୍ୟ ସତ୍ୟର ରହସ୍ୟମୟ ବକ୍ଷୋଜର ଜ୍ୟୋତିର୍ମୟ ଉଲ୍ଲାସ ଏବଂ ସୁନ୍ଦର ସ୍ପନ୍ଦିତ ଅଙ୍ଗ ପ୍ରତ୍ୟଙ୍ଗ, ବ୍ୟୁଟିଫୁଲ ଭାଇବ୍ରାଣ୍ଟ ଲିମ୍ସ, ସୁନ୍ଦର ସ୍ପନ୍ଦିତ ଅଙ୍ଗ ପ୍ରତ୍ୟଙ୍ଗ, of throbbing new discovery without end, ଅନ୍ତହୀନ ନୂତନ ଆବିଷ୍କାରର ସ୍ପନ୍ଦନକାରୀ ଏକ ଜୀବନ୍ତ କ୍ଷେତ୍ର, ଏ ଲିଭିଂ ଫିଲ୍ଡ। ବର୍ତ୍ତମାନ ସାଧକ ଯୋଉ ଅବସ୍ଥାରେ ପହଞ୍ଚି, ତାର ଚେତନା ହଉଛି ଏକ ଲିଭିଂ ଫିଲ୍ଡ, ଏକ ଜୀବନ୍ତ କ୍ଷେତ୍ର ଏବଂ ସେ ଜୀବନ୍ତ କ୍ଷେତ୍ର ଏଇଥିପାଇଁ ଥାଏ। ଜୀବନ୍ତ କ୍ଷେତ୍ର ଅର୍ଥ, ଆପଣ ଦେଖନ୍ତୁ, ଯୋଉ ମଣିଷ ଜୀବନ ଏଠି ପ୍ରସ୍ତୁତ ହେଇଛି, କେତେ ବିରାଟ ଅଛି। ପ୍ରତ୍ୟେକ ମଣିଷର ଜୀବନ ସମାନ ନୁହେଁ। ଏ ଜୀବନ୍ତ କ୍ଷେତ୍ରରେ ସେଇଭଳି ଏ ବ୍ୟୁଟିଫୁଲ ଭାଇବ୍ରାଣ୍ଟ ଲିମ୍ସ, ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ, ସ୍ପନ୍ଦିତ ଅଙ୍ଗ ପ୍ରତ୍ୟଙ୍ଗ, ଅନ୍ତହୀନ ନୂତନ ଆବିଷ୍କାରର ସ୍ପନ୍ଦନକାରୀ ଏକ ଜୀବନ୍ତ କ୍ଷେତ୍ର। କୋଉଟା ଜୀବନ୍ତ କ୍ଷେତ୍ର? The luminous rupture of her mystic breasts and beautiful vibrant limbs, ଅର୍ଥାତ୍ ରହସ୍ୟମୟ ବକ୍ଷୋଜର ଜ୍ୟୋତିର୍ମୟ ଉଲ୍ଲାସ ଏବଂ ସୁନ୍ଦର ସ୍ପନ୍ଦିତ ଅଙ୍ଗ ପ୍ରତ୍ୟଙ୍ଗ, ଏଇଗୁଡାକ ହେଉଛି living field of throbbing new discovery without end. Living field କାହିଁକି ହେଲା ନା ଅନ୍ତହୀନ ନୂତନ ଆବିଷ୍କାର, ସେ ଭିତରେ ଅନ୍ତହୀନ ନୂତନ ଆବିଷ୍କାର ସ୍ପନ୍ଦନକାରୀ, ସେ ସବୁ ସ୍ପନ୍ଦନକାରୀ। ଅଫ। Throbbing new discovery without end. ଏ ଯୋଉ ଡିସ୍କଭରି ହବ, ତାର ଶେଷ ନାହିଁ। ଏ ଭୂମିରେ ଇଏ ଯେହେତୁ ଲିଭିଂ ଫିଲ୍ଡ, ଇଏ ଯେହେତୁ ଜୀବନ୍ତ କ୍ଷେତ୍ର, ତାର ଆବିଷ୍କାର ଅନ୍ତହୀନ। ଗୋଟେ ପରେ ଗୋଟେ ଅନ୍ତହୀନ ଆବିଷ୍କାର ତା ଭିତରେ ଘଟିବ, ଯଦି ସାଧକ ଏଇ ଜାଗାରେ ପହଞ୍ଚେ। ତାପରେ କଣ କହୁଛନ୍ତି? A new beginning flowers in word and love. A new charm brings back the old extreme delight. He is lost in her. She is heaven. She is his heaven here. ସୁନ୍ଦର ବର୍ଣ୍ଣନା ଦେଖନ୍ତୁ। ବ୍ୟକ୍ତି ଯେତେବେଳେ ସାଧନାରେ ଏଇ ଜାଗାରେ ପହଞ୍ଚେ, ତା ପାଇଁ ବାକ୍ ଓ ହସର ପ୍ରସ୍ଫୁଟିତ ଏକ ନୂତନ ପ୍ରାରମ୍ଭ। ଅର୍ଥାତ୍ ତା ତୁଣ୍ଡରୁ ଯୋଉ ଶବ୍ଦ ବାହାରେ, ଏଇ ଯୋଉ ହାସ୍ୟ ବାହାରେ, ସେଗୁଡାକ ସବୁ ପ୍ରସ୍ଫୁଟିତ ପୁଷ୍ପ ସଦୃଶ। ପ୍ରସ୍ଫୁଟିତ ପୁଷ୍ପ ଭଳି ତାର ହସ ଆଉ ବାକ୍ୟ ହୁଏ ଏବଂ ଏ ହଉଛି ତାର ନୂତନ ଆରମ୍ଭ। ଏଟା ହଉଛି ଆରମ୍ଭ ତାର। ଏଇ ଜିନିଷଟା ପ୍ରାପ୍ତ କରିବାର ଏଇଟା ହଉଛି ଆରମ୍ଭ ଅବସ୍ଥା। A new charm brings back the old extreme delight. ଏକ ନୂତନ ମାଧୁର୍ଯ୍ୟ ଫେରାଇ ଆଣେ ସେହି ପୁରାତନ ଚରମ ବିଶ୍ୱାନନ୍ଦ। ପୁରାତନ ଚରମ ବିଶ୍ୱାନନ୍ଦ କାହିଁ କୁହାଗଲା ନା, ଯୋଉ ବିଶ୍ୱାନନ୍ଦ ବିଶ୍ୱରେ ଅଛି। ଏଇଠି ଦେଖନ୍ତୁ, ଡିଲାଇଟ୍, ଡିଲାଇଟ୍ ଶବ୍ଦ ଏଠି କାହିଁ କୁହାଗଲା? ଡିଲାଇଟ୍ ହଉଛି ବିଶ୍ୱାନନ୍ଦ। ଯେ ଡିଲାଇଟ୍ ଇନ୍ ଏକ୍ଜିଷ୍ଟେନ୍ସ ବୋଲି ଗୋଟେ ଶବ୍ଦ ଅଛି। ଦିବ୍ୟ ତତ୍ଵ, ଦିବ୍ୟ ଆନନ୍ଦ, ଇଏ ହଉଛି ଅବିଚ୍ଛିନ୍ନ। ସଚ୍ଚିଦାନନ୍ଦଙ୍କ ପାଖରେ, ଦିବ୍ୟ ସତ୍ୟାନନ୍ଦ ପାଖରେ ଯୋଉ ଆନନ୍ଦ ଅଛି, ସେଇ ଆନନ୍ଦ ତାଙ୍କ ଠାରୁ ଅବିଚ୍ଛିନ୍ନ। କାରଣ ସେଇ ଆନନ୍ଦଟା କେମିତି ସୃଷ୍ଟି ହେଇଛି ନା, ସତ୍ ଆଉ ଚିତ୍। ସତ୍ ଆଉ ଚିତ୍ ଯେତେବେଳେ ମିଳିତ ହୁଅନ୍ତି, ଯୋଉ ପରିବେଶଟି ତିଆରି ହୁଏ, ସେଇଟା ହଉଛି ଦିବ୍ୟାନନ୍ଦ। ସେ ଯେହେତୁ ସେ ମିଳିତ ହେଇକି ରହିଥାନ୍ତି, ଦିବ୍ୟାନନ୍ଦ ତାଙ୍କ ପାଖରେ ଅବିଚ୍ଛେଦ୍ୟ ହେଇକି ରହିଲା। କିନ୍ତୁ ସେଥିରୁ ଯେତେବେଳେ କିଛି ଅଂଶ ସୃଷ୍ଟି ଆଡକୁ ଆସିଲା, ସୃଷ୍ଟି ଭିତରେ ସେ ନନ୍ଦ ପ୍ରକାଶିତ ହୁଏ, ଡିଲାଇଟ୍। ସୃଷ୍ଟି ଭିତରକୁ ଯେତେବେଳେ ସେଇ ଦିବ୍ୟାନନ୍ଦ ଅବତରଣ କରିକି ଆସିଲା ତାର ପ୍ରକାଶ ପାଇଁ, ସିଏ ହେଲା ଦିବ୍ୟାନନ୍ଦ, ସିଏ ହେଲା ଡିଲାଇଟ୍। ଯେତେବେଳେ ସିଏ ବ୍ୟକ୍ତି ଭିତରକୁ ଆସିବ, it becomes joy. So ପୁରାତନ ଚରମ ବିଶ୍ୱାନନ୍ଦ, ଆଗରୁ ଯୋଉ ବିଶ୍ୱାନନ୍ଦ ସେ ପ୍ରାପ୍ତ କରିଛି ସାଧନା ବଳରେ, ସେଇ ବିଶ୍ୱାନନ୍ଦ ମାଧୁର୍ଯ୍ୟ, ନୂତନ ମାଧୁର୍ଯ୍ୟ, ତାର ଏକ ନୂତନ ମାଧୁର୍ଯ୍ୟ ତା ଭିତରକୁ ଫେରି ଆସେ। He is lost in her. ଚିନ୍ତକ ତା ମଧ୍ୟରେ ଆତ୍ମହରା ହୁଏ, ନିଜକୁ ହରାଇ ବସେ ସତ୍ୟରେ। ସେ ସତ୍ୟ ଏଭଳି ତାକୁ ଇଏ କରିଥାଏ, ସେ ଆତ୍ମହରା ହୁଏ। ଏଠାରେ ଦିବ୍ୟ ସତ୍ୟ ହେଉଛି ତାର ସ୍ୱର୍ଗ। ଏଭଳି ଆତ୍ମହରା ହୁଏ ଯେ ସେ ଯୋଉ ଦିବ୍ୟ ସତ୍ୟକୁ ସେ ଯେତିକି ପ୍ରାପ୍ତ କରୁଛି, ସେଇଟା ହଉଛି ତାର ସ୍ୱର୍ଗ। Truth smiled upon the gracious golden game. Smiled upon the gracious golden game. ଏଇଟା ଗୋଟେ ଗୋଲ୍ଡେନ ଗେମ୍, ଏଇଟା ଗୋଟେ ସ୍ୱର୍ଣ୍ଣମୟ ଲୀଳା। ପୁଣି ଗ୍ରାସିୟସ୍, କମନୀୟ ସ୍ୱର୍ଣ୍ଣମୟ ଲୀଳା ଉପରେ ଦିବ୍ୟ ସତ୍ୟ ସ୍ମିତ ହାସ୍ୟ ଢାଳି ଦିଏ। ସେହି କମନୀୟ ଲୀଳାମୟ ଲୀଳା, ଯୋଉ ଲୀଳା ଏଠି ହେଲା, ଏ ଫୁଲ ଷ୍ଟପ୍ ହେଇଛି ଗୋଟିଏ ଲାଇନ। ସେଇ ସ୍ୱର୍ଣ୍ଣମୟ ଲୀଳା ଉପରେ ଏଇ ଯୋଉ ଘଟଣାଟି ଘଟିଲା, ଦିବ୍ୟ ସତ୍ୟ ଯେତିକି ଆସିଲା ଚିନ୍ତକ ପାଖକୁ ଏବଂ ଚିନ୍ତକ ଯେତେବେଳେ ତାକୁ ଏକମାତ୍ର ତାର ସ୍ୱର୍ଗ ବୋଲି ମନେ କଲା। ଏବଂ ନିଜକୁ ଆତ୍ମହରା ହେଲା ହୋଇ ସ୍ୱର୍ଗ ଭଳିଆ ମନେ କଲା। ସେଇ ଲୀଳାକୁ ଏକ କମନୀୟ ସ୍ୱର୍ଣ୍ଣମୟ ଲୀଳା ବୋଲି କୁହାଯାଇପାରିବ ଏବଂ ତା ଉପରେ ଦିବ୍ୟ ସତ୍ୟ ସ୍ମିତ ହାସ୍ୟ ଢାଳି ଦିଏ। ଏଠି ଗୋଟେ ଫୁଲ ଷ୍ଟପ୍ ହେଲା। ତାପରେ ଆସୁଛି, out of her vast eternal space leaned the great and bodiless goddess, fringed to yield the sunlit sweetness of her secrecies. Out of her vast eternal spaces, ଦିବ୍ୟ ସତ୍ୟ କୋଉଠି ଥାନ୍ତି? ଦିବ୍ୟ ଇଟର୍ନାଲ ସ୍ପେସରେ ଦିବ୍ୟ ସତ୍ୟ ରହିଥାନ୍ତି। ଶାଶ୍ୱତ ପ୍ରସାରତା ମଧ୍ୟରେ ଦିବ୍ୟ ସତ୍ୟ ବିଦ୍ୟମାନ। ସେଇ ଭୂମିରୁ ସେ ତଳକୁ ଆନିତ ହୁଅନ୍ତି। ଆଉଟ ଅଫ ହର ହାଷ୍ଟ, ସେ ଦିବ୍ୟ ସ୍ତବ୍ଧ ଭାବରେ ଶାଶ୍ୱତ ପ୍ରସାର ମଧ୍ୟରେ ସ୍ତବ୍ଧ ଭାବରେ ରହିଥାନ୍ତି ଦିବ୍ୟ ସତ୍ୟ। ସେଇଥିରୁ ଟିକେ ଆନତ ହେଇ, ଲିନ୍ ଆନତ ହୋଇ, the great and boundless goddess fringed to yield, ତାଙ୍କର ଗୁଣଗ୍ରାମ ଏତେ ପରିମାଣରେ ରହିଛି ଯେ ଦିବ୍ୟ ସତ୍ୟକୁ ବର୍ଣ୍ଣନା କରିବା ବହୁତ କଠିନ। ସେ ବହୁଳ ଭାବରେ ଏତେ ବିରାଟ, ଏତେ ବିସ୍ତୃତ, ମଣିଷ ସେଥିରୁ ଯଦି କାଣିକାଏ ଗୋଟିଏ ରେ ଖାଲି ପ୍ରାପ୍ତି କଲେ ଦିବ୍ୟ ସତ୍ୟର, ତାକୁ ସେ ସ୍ୱର୍ଗ ବୋଲି ମନେ କରେ ଏବଂ ସେ ସେଥିରେ ସମ୍ପୂର୍ଣ୍ଣ ରୂପେ ଆତ୍ମହରା ହେଇଯାଏ ସାମାନ୍ୟତମ ଆଗମନରେ। ଏ ଆଗମନରେ ତାର ଆତ୍ମ ଦେଖିକିରି ଦିବ୍ୟ ସତ୍ୟ ହସି ଉଠେ, ସ୍ମାଇଲ, ହସି ଉଠେ। ଏତିକିରେ ପ୍ରାପ୍ତ କରି ସେ ଯେମିତି ଆତ୍ମହରା ହୁଏ, ଏ ସେଥିରେ ଏ ଦିବ୍ୟ ସତ୍ୟ ହସି ଉଠେ, କାରଣ ତାର ଗୋଟିଏ କଣିକା ତା ଭିତରକୁ ଆସିଛି ଏବଂ ତେଣୁ ସିଏ ସ୍ତବ୍ଧ ଶାଶ୍ୱତ ପ୍ରସାର ମଧ୍ୟରୁ ଆନତ ହେଇ ସେଇ ଦିବ୍ୟ ସତ୍ୟ ଯୋଉ ଉର୍ଦ୍ଧ୍ୱ ତାର ଘର, ଯୋଉ ଉର୍ଦ୍ଧ୍ୱରେ ସେ ରହିଛି, ସେଇଥିରୁ ସାମାନ୍ୟ ଆନନ୍ଦ ହେଇ ସେଇ ଦେବୀ, ସେଇ ମହାନ ଓ ଅସୀମା ଦେବୀ, ତାଙ୍କୁ ମହାନ କୁହାଯାଉଛି କିନ୍ତୁ ଅସୀମା, ବାଉଣ୍ଡଲେସ୍, ତାର କୌଣସି ସୀମା ନାହିଁ। ସେ ଯେତେବେଳେ ଶାଶ୍ୱତ ପ୍ରସାରରେ ରହିଥାନ୍ତି, ତାଙ୍କର କୌଣସି ସୀମା ନାହିଁ। ସେ ମହାଦେବୀ ସକଳ ଗୋପନ ରହସ୍ୟର ସୂର୍ଯ୍ୟଦୀପ୍ତ ମାଧୁର୍ଯ୍ୟ ପ୍ରଦାନ କରିବା ଭଳି ଛଳନା କରନ୍ତି। ଏଇଟା ଟିକେ ବୁଝିବାର ଅଛି। ସକଳ ଗୋପନ ରହସ୍ୟର ସୂର୍ଯ୍ୟଦୀପ୍ତ ମାଧୁର୍ଯ୍ୟ, ଦିବ୍ୟ ସତ୍ୟକ ଭିତରେ ବହୁତ ରହସ୍ୟ ଗୋପନ ଭାବରେ ରହିଛି। ଏଇ ଯୋଉ ମହାଦେବୀ, ଅସୀମା ମହାଦେବୀ, ସେ ଅସୀମା, ତାର ସୀମା ନାହିଁ, ଚାରିଆଡେ ବିସ୍ତୃତ ସିଏ। ସେଇ ଯୋଉ ସ୍ପେସ୍ ଉପରେ, ସେଇ ଯୋଉ ଇଟର୍ନାଲ ସ୍ପେସରେ ସେ ଚାରିଆଡେ ବିସ୍ତୃତ ହେଇକି ସୀମାହୀନ ଭାବରେ ରହିଛନ୍ତି। The sunlit sweetness of her secrecies, ସକଳ ଗୋପନ ରହସ୍ୟର ସୂର୍ଯ୍ୟଦୀପ୍ତ ମାଧୁର୍ଯ୍ୟ। ସୂର୍ଯ୍ୟ ଏଠି କାହିଁକି ଆସିଲା? ଆପଣ ଦେଖନ୍ତୁ କେତେ ସୁନ୍ଦର, ସୂର୍ଯ୍ୟଦୀପ୍ତ, ସୂର୍ଯ୍ୟ କାହିଁକି ଆସିଲା? ସୂର୍ଯ୍ୟର ରଶ୍ମି ସଂଖ୍ୟାକୁ ଗଣି ହବ କି? ରଶ୍ମି ସୂର୍ଯ୍ୟର ଏତେ ପରିମାଣ ଯେ ତାକୁ ଯେମିତି ଗଣି ହବ ନାହିଁ। ସୂର୍ଯ୍ୟ ଯେଭଳି ଭାବରେ ବାଉଣ୍ଡଲେସ୍, ତାକୁ ଗଣି ହବନି। ତାର ଭିତରେ ଯୋଉ ରହସ୍ୟ ରହିଛି, ସେ ଗୋପନ ରହସ୍ୟ ସବୁ, ସେ ସବୁକୁ ଚିନ୍ତକକୁ ପ୍ରଦାନ କଲା ଭଳି ସେ ଛଳନା କରନ୍ତି। ସିଏ ଏତେ ମନ୍ଦହାସ୍ୟ କରି ଛଳନା କରନ୍ତି, ହଁ ମୁଁ ତତେ ସବୁ ଦେବି କହିକି ସେ ଆସନ୍ତି, କିନ୍ତୁ ସବୁ ଯାକ ଚିନ୍ତକ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏ ଯୋଉ ଗୋଟିଏ ସତ୍ୟର ଗୋଟିଏ ଅଂଶ, ଗୋଟିଏ କଣିକା ପ୍ରାପ୍ତ କରିଛି, ସେଥିରେ ସିଏ ଏଭଳି ଭାବରେ ସିଏ ଏଭଳି ଭାବରେ ଆତ୍ମହରା ହେଇଥାଏ ଯେ ସିଏ ଏହାକୁ ସ୍ୱର୍ଗ ବୋଲି ମନେ କରେ। ସେଥିରେ ଦିବ୍ୟ ସତ୍ୟ ସ୍ମିତ ହାସ୍ୟ ଦେଖାଏ ଏବଂ ସେ ନିଜକୁ ସଂକୀର୍ଣ୍ଣ କରି ଆନତ ହେଇ ତଳକୁ ଆସି ସେ ଗାଡ଼େସ୍ ତା ଉପରେ ସେ ଅସୀମା ମହାନିଧି ସକଳ ଗୋପନ ରହସ୍ୟର ସୂର୍ଯ୍ୟଦୀପ୍ତ ମାଧୁର୍ଯ୍ୟ, ସେ ଗୋପନ ରହସ୍ୟ ଯୋଉ ସୂର୍ଯ୍ୟଦୀପ୍ତ ମାଧୁର୍ଯ୍ୟ, ତା ଭିତରେ ଯୋଉ ମାଧୁର୍ଯ୍ୟଟି ଅଛି ସେ ସୂର୍ଯ୍ୟଦୀପ୍ତ। ସୂର୍ଯ୍ୟ ଯେମିତି କଣିକାରେ ପରିପୂର୍ଣ୍ଣ, ଏ ମାଧୁର୍ଯ୍ୟରେ ସେ ପରିପୂର୍ଣ୍ଣ। ତାକୁ ଏକାଠି କରି ସବୁ ଯାକ ଦେବା ଭଳିଆ ଛଳନା କରନ୍ତି। ଇଏ ତାକୁ ଗ୍ରହଣ କରିପାରିବନି। ଛଳନା କାହିଁକି ଆସିଲା ନା ସେ ଦବାକୁ ଚାହିଁଲେ ବି ଚିନ୍ତକ ତାକୁ ଗ୍ରହଣ କରିପାରିବନି। ଚିନ୍ତକ କେବଳ ଗୋଟିଏ ଅଂଶକୁ ଧାରଣ କରି ଏତେ ତା ଥର ଆତ୍ମହରା ହେଇ ପଡ଼ିଛି ଯେ ଆଉ ଅଧିକ ସେ ଗ୍ରହଣ କରିବା ଅବସ୍ଥାରେ ନାହିଁ। ତେଣୁ ସିଏ ଦେବା ପାଇଁ ଫଳନା କରି ତଳକୁ ଆସନ୍ତି। ତାର ଆଲିଙ୍ଗନରେ ଆପଣ ସୌନ୍ଦର୍ଯ୍ୟକୁ ମୂର୍ତ୍ତିମନ୍ତ କରି ସେ ତାଙ୍କର ଏକ କ୍ଷଣିକ ଚୁମ୍ବନ ସକାଶେ ତାଙ୍କର ଅମର ଓଷ୍ଠାଧର ପ୍ରଦାନ କରନ୍ତି ଏବଂ ତାଙ୍କର ବକ୍ଷଦେଶକୁ ଏକ ମହିମାମୟ ନଶ୍ୱର ଶିର ଆକର୍ଷଣ କରନ୍ତି। ସେ ପୃଥିବୀକୁ ସ୍ୱନିବାସରେ ପରିଣତ କରନ୍ତି, ଯାହା ନିତ୍ୟ ସ୍ୱର୍ଗ ବି କ୍ଷୁଦ୍ର ଅଟେ। ଚମତ୍କାର ବର୍ଣ୍ଣନା। ଚିନ୍ତକର ଆଲିଙ୍ଗନରେ ଆପଣ ସୈଦୀକୁ ମୁକ୍ତିମନ୍ତ କରି, incarnating her beauty in his clasp. In his clasp ଅର୍ଥ ହଉଛି ଚିନ୍ତକର ଆଲିଙ୍ଗନ। ଆପଣା ସୌନ୍ଦର୍ଯ୍ୟକୁ, ହର ବ୍ୟୁଟିକୁ ମୂର୍ତ୍ତିମନ୍ତ କରି she gave for a brief kiss her immortal lips. ସେ ସେଇ ଦିବ୍ୟ ସତ୍ୟର ମହାଦେବୀ ତାଙ୍କର ଏକ କ୍ଷଣିକ ଚୁମ୍ବନ ସକାଶେ ତାଙ୍କର ଅମର ଓଷ୍ଠାଧାର ପ୍ରଦାନ କରନ୍ତି। ଆପଣ ଏଇଠି ଗୋଟେ ଶବ୍ଦ ଆସିଛି ଓଷ୍ଠାଧର, ଆକୁ ଅନୁବାଦ କରାହେଇଛି ଓଷ୍ଠାଧାର। ଏଇ ଶବ୍ଦ ଓଷ୍ଠାଧାର ନୁହେଁ, ଓଷ୍ଠ ଆଉ ଅଧର ମିଶିରେ ହେଲା ଓଷ୍ଠାଧର। କିନ୍ତୁ ତାକୁ ଅନୁବାଦରେ ଲେଖା ହେଇଛି ଓଷ୍ଠାଧାର। ଓଷ୍ଠାଧାର କେମିତି ହବ? ଓଷ୍ଠ ଆଧାର ଓଷ୍ଠାଧର। ଆମର ନିମ୍ନ ଅଂଶଟି, ଆମର ତୁଣ୍ଡର ନିମ୍ନ ଅଂଶଟି ହଉଛି ଅଧର, ଊର୍ଦ୍ଧ୍ୱ ଅଂଶଟି ହଉଛି ଓଷ୍ଠ। ଏ ଦୁଇଟି ଯାକ ମିଶିଲେ ହେବ ଓଷ୍ଠାଧର। ଯେତେବେଳେ ଚୁମ୍ବନଟି ଏଥିରେ ଦିଆଯାଏ, ଉଭୟ ଓଷ୍ଠ ଆଉ ଅଧର ଦୁଇଟି ଯାକ ମିଶିକିରି ସେ ଚୁମ୍ବନକୁ ଗ୍ରହଣ କରେ ଏବଂ ଚୁମ୍ବନ ଦାନ କରେ, ଗୋଟାକରେ ହୁଏନି। ସେଠୁ ଅଧର ଚୁମ୍ବିବା ପାଇଁ ଆମର କବିତାରେ ନାହିଁ, ତା ତଳ ଦେଶଟା ହଉଛି ଅଧର। ଅଧରକୁ ଚୁମ୍ବି, ସେ ଚୁମ୍ବନଟା ଅଧରକୁ ହୁଏ କିନ୍ତୁ ଓଷ୍ଠକୁ ମିଶେଇକିରି ହୁଏ, ତେଣୁ ଓଷ୍ଠାଧର। ଏଠି କଣ ସେଟା ହେଲା? ଦିବ୍ୟ ମହାଦେବୀ ତାଙ୍କର କ୍ଷଣିକ ଚୁମ୍ବନ ସକାଶେ ସିଏ ପୂର୍ଣ୍ଣ ଭାବରେ ବହୁତ ସମୟ ଧରି ଚୁମ୍ବନ ଦେଇପାରିବେ ନାହିଁ କିମ୍ବା ନିଜ ଓଷ୍ଠକୁ ପ୍ରସ୍ତୁତ କରିପାରିବ ନାହିଁ ଯେ ଚିନ୍ତକ ବହୁ ସମୟ ଧରିକି ତାକୁ ଚୁମ୍ବନ ଦେଇଥାଉ। କ୍ଷଣିକ ଚୁମ୍ବନ ସିଏ ଦେବେ, ବ୍ରିଫ କିସ୍। କୋଉଥିରେ ସେ ଗ୍ରହଣ କରିବେ? ଇମୋର୍ଟାଲ ଲିପ୍ସ। ଇମୋର୍ଟାଲ ଲିପ୍ସ ତାଙ୍କର ଅମର ଓଷ୍ଠାଧର। ଗୋଟିଏ କିସ୍ ମାତ୍ର, ଅଳ୍ପ କିସ୍ ପାଇଁ ସେ ଅନୁଭବ ଦେଇଥାନ୍ତି। ଏବଂ drew her bosom one glorified mortal head. Drew to her bosom, ତାଙ୍କର ବକ୍ଷଦେଶକୁ ଏକ ମହିମାମୟ ନଶ୍ୱର ଶିର ଆକର୍ଷଣ କରନ୍ତି। ଚିନ୍ତକର ଆପଣ ଦେଖନ୍ତୁ କି ଚମକ ବର୍ଣ୍ଣନାଟେ ଦେଖନ୍ତୁ। ଆପଣ ଯେତେବେଳେ କାହାକୁ ଗୋଟିଏ ଚୁମ୍ବନ ଦିଅନ୍ତି, ଏ ଶିଶୁକୁ ସ୍ନେହର ଚୁମ୍ବନ ବି ହଉ, ଗୋଟେ ଛୋଟ ଶିଶୁ ଧରିକି ଯେତେବେଳେ ଚୁମ୍ବନ ଦିଅନ୍ତି, ଆପଣ ପ୍ରଥମେ ହେଡଟା, ମୁଣ୍ଡଟା ନଇଁ ଆସେ ଏବଂ ମୁଣ୍ଡଟା ନଇଁ ଆସିକିରି ଅର୍ଥାତ୍ ସେ ଶିଶୁଟି ଆପଣଙ୍କ ମୁଣ୍ଡକୁ ଆକର୍ଷଣ କରେ। ମୁଣ୍ଡ ଯଦି ଆକର୍ଷିତ ନ ହବ, ଆପଣ କିସ୍ଟା କେମିତି ଦେବେ? ମୁଣ୍ଡକୁ ନିମ୍ନକୁ ଆସିକି ଶିଶୁକୁ ଆପଣ କିସ୍ଟା କରନ୍ତି ବା ପ୍ରେମିକାକୁ କିସ୍ କରନ୍ତି। କିସ୍ କରିବାକୁ ହେଲେ ଆପଣ ତଳକୁ ମୁଣ୍ଡକୁ ନୁଆଇବାକୁ ପଡିବ। ସେଇ କଥାଟାକୁ ଏଥିରେ ବର୍ଣ୍ଣନା କରାହେଇଛି। ଦେଖନ୍ତୁ କେତେ ଚମତ୍କାର। ତାଙ୍କର ବକ୍ଷ ଦେଶକୁ, ଅର୍ଥାତ୍ ସେଇ ଦେବୀ ତାଙ୍କର ବକ୍ଷ ଦେଶକୁ ଏକ ମହିମାମୟ ନଶ୍ୱର ଶିର। ଏ ମହିମାମୟ ନଶ୍ୱର ଶିର କାର? ଚିନ୍ତକର। ଅର୍ଥାତ୍ ଚିନ୍ତାର ମହିମାମୟ ନଶ୍ୱର ଶିର। ତା ଶିରଟି ନଶ୍ୱର କିନ୍ତୁ ମହିମାମୟ। ତା ଶିରଟି ମୃତ୍ୟୁଶୀଳ କିନ୍ତୁ ମହିମାମୟ। ତାକୁ ସେ ଆକର୍ଷଣ କରନ୍ତି ଏ ଦେବୀ ଆକର୍ଷଣ କରନ୍ତି। She made earth her home. ଅର୍ଥାତ୍ ସେ ସାମାନ୍ୟତମ ଅଳ୍ପ ସମୟ ପାଇଁ ଚୁମ୍ବନ ଦେବା ପାଇଁ ସିଏ ଚିନ୍ତକର ଏ ହେଡକୁ, ତା ଚିନ୍ତକର ଶିରକୁ ନିମ୍ନକୁ ଉତ୍ତୋଳ କରନ୍ତି, ଟାଣି ଆଣନ୍ତି, ଆକର୍ଷଣ କରିକି ଆଣନ୍ତି। ଏସବୁ ବର୍ଣ୍ଣନା ଇଣ୍ଡିକେଟ କରୁଛି ଦିବ୍ୟ ସତ୍ୟ ଚିନ୍ତକ ବା ଚିନ୍ତକ ସାଙ୍ଗରେ କିଭଳି ଭାବରେ ଜଡ଼ିତ ହେଇକି ରହେ ତାକୁ ଦେଖେଇବା ପାଇଁ। ଯୋଉ ଦିବ୍ୟ ସତ୍ୟଟି, ଯୋଉ ଅଂଶଟି, ଯୋଉ କଣିକାଟି ସାଧକ ସାଧନାରେ ଉଠି ଉଠି ଏ ପାଖକୁ ଆସିକିରି ପ୍ରାପ୍ତ କଲା, ଅନ୍ୟ ସତ୍ୟ ଠାରୁ ଇଏ ଭିନ୍ନ ହେଇପାରେ, କିନ୍ତୁ ଏଇ ଜିନିଷଟିକୁ ହିଁ ଚିନ୍ତକ ପାଖରେ ତା ମୁଣ୍ଡକୁ ଭିନ୍ନ କରି ଆଣିକିରି ଏକ ଚୁମ୍ବନ ଆକାରରେ ଗ୍ରହଣ କରିବା ପାଇଁ, ଅର୍ଥାତ୍ ଚୁମ୍ବନ ଆମେ କେତେବେଳେ ଦଉଛୁ, ତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବା ପାଇଁ ଚୁମ୍ବନଟା ଦିଆଯାଏ। ଶିଶୁକୁ ସ୍ନେହ ଆଦରରେ ଗ୍ରହଣ କରିବା ପାଇଁ ଚୁମ୍ବନଟି ଦିଆଯାଏ। ସେଇ ଚୁମ୍ବନରେ ତାକୁ ଆକର୍ଷଣ କରନ୍ତି ଏବଂ ତାରି ଫଳରେ ସେ ପୃଥିବୀକୁ ସ୍ୱନିବାସରେ ପରିଣତ କରନ୍ତି। ତା ଅର୍ଥ ସିଏ ସେ କୋଉ ଜାଗାରୁ ସେ ଆସନ୍ତି, କୋଉ ଜାଗାରୁ ସେ ଆସନ୍ତି? ଅସୀମା ମହାଦେବୀ ସିଏ ସୂର୍ଯ୍ୟଦୀପ୍ତ ପ୍ରଦାନ କରିବାକୁ ଛଳନା କରି ଆସନ୍ତି। କୋଉଠୁ ଆସନ୍ତି? ଆଗରୁ ବର୍ଣ୍ଣନା ହେଇଛି। ହାସ୍ଡ ଇଟରନାଲ ସ୍ପେସ୍, ଦିବ୍ୟ ସତ୍ୟ ଯୋଉଠି ହାସ୍ଡ ଇଟରନାଲ ସ୍ପେସରେ ବାଉଣ୍ଡଲେସ୍ ଭାବରେ ରହିଥାନ୍ତି, ଗ୍ରେଟ୍ ଆଣ୍ଡ ବାଉଣ୍ଡଲେସ୍, ମହାନ ଓ ଅସୀମା ଦେବୀ ସେ ରହିଥାନ୍ତି ବିଶ୍ୱ ହେଇକି। ସିଏ ଯେତେବେଳେ ନିମ୍ନକୁ ଆସନ୍ତି, ହସି ହସି ଆସନ୍ତି, ମୁଁ ତତେ ସବୁ ଦେବୀ କହନ୍ତି। ଶିଶୁଟା ଯେତେବେଳେ ହସିକିରି ତାର ବାପା ମା ପାଖକୁ ଆସେ, ସ୍ନେହରେ ଯେତେବେଳେ କିସ୍ଟେ ଦିଏ, ତାକୁ ଜଣାଏ, ତୁ ଯାହା ମାଗିବୁ ମୁଁ ସବୁ ତତେ ଦେବି। ଆପଣ ଦେଖନ୍ତୁ, ଯାହା ମାଗିବୁ ସବୁ ତତେ ଦେବି, ଏଇ କଥା ଯୋଉ ବାପା ମା କହିବେ, ଏଇଟା ଗୋଟେ ଛଳନା ନୁହେଁ କି? ଶିଶୁଟିକୁ କଣ ସବୁ କିଛି ଦେଇପାରିବେ? ଶିଶୁକୁ ଯେତିକି ଗ୍ରହଣ କରିବ ସେତିକି ଦେଇପାରିବେ। ସେଇ ଦିବ୍ୟ ଜନନୀଙ୍କ ପାଖରେ ଏଇ ଯୋଉ ଚିନ୍ତକ ହଉଛି ଏକ ଶିଶୁ ଭଳି। ଏ ଚିନ୍ତକ ଏକ ଶିଶୁ ଭଳି କିଛି ଅଂଶ ତାର ପ୍ରାପ୍ତ କରିଛି। ସେଇ ସ୍ନେହରେ ସେ ତାକୁ ଆଲିଙ୍ଗନ କରିକି ଥରୁଟିଏ ଚୁମ୍ବନ ଦେବା ପାଇଁ, ଚୁମ୍ବନ ଦେବା ସକାଶେ ତାର ଓଷ୍ଠକୁ, ତାର ମସ୍ତିଷ୍କକୁ, ମୁଣ୍ଡକୁ ତାଙ୍କ ବ୍ରେଷ୍ଟ ଆଡକୁ ଆଣନ୍ତି। ଅର୍ଥାତ୍ ସିଏ ଏକ ଶିଶୁ ଭଳି ତାକୁ ଆଣନ୍ତି ଏବଂ ସେ ପୃଥିବୀକୁ ସ୍ୱନିବାସରେ ପରିଣତ କରିଛନ୍ତି। ତାରି ଫଳରେ ସିଏ ସେ ଉର୍ଦ୍ଧ୍ୱ ଇଟରନାଲ ସ୍ପେସ ଭିତରୁ ଅବତରଣ କରି ଆନତ ହୋଇ ସେ ପୃଥିବୀକୁ ନିଜ ବାସଭୂମିରେ ପରିଣତ କରନ୍ତି, ପୃଥିବୀକୁ ସ୍ୱନିବାସରେ। ଅର୍ଥାତ୍ ଏଇଟା କଣ ବୁଝିବା ଆମେ? ସାଧକ ଯେତେବେଳେ ସାଧନା କରି କରି ଏଇ ଅବସ୍ଥାକୁ ଉଠେ, ଦିବ୍ୟ ସତ୍ୟର ଯୋଉ ଅଂଶଟି ତା ଭିତରକୁ ଆସେ, ସେ ଦିବ୍ୟ ସତ୍ୟଟି ଘର ହେଇଗଲା ତାର ଏଇ ପୃଥିବୀ। ସେ ସାଧକକୁ ଛାଡିକିରି ସେ ଆଉ ଯିବନି। ସେ ସାଧକ ଭିତରେ ସେ ରହିଲା, ପୃଥିବୀ ହେଲା ତାର ଘର, ଏବଂ ଯାହା ନିମିତ୍ତ ସ୍ୱର୍ଗ ବି କ୍ଷୁଦ୍ର ଅଟେ। କିନ୍ତୁ ୟାକୁ ଧାରଣ କରିବା ପାଇଁ ସ୍ୱର୍ଗ ବି ଯଥେଷ୍ଟ ନୁହେଁ, କିନ୍ତୁ ସେ ଆସିକିରି ପୃଥିବୀରେ ବାସ କରନ୍ତି। In a human breast her occult presence lived. He carved from his own self his figure of her. ବର୍ଣ୍ଣନାର ଆଉ ତାତ୍ପର୍ଯ୍ୟ, in human breast her occult presence lives. ମାନବର ବକ୍ଷରେ ତାଙ୍କର ନିଗୂଢ଼ ଉପସ୍ଥିତି ବିଦ୍ୟମାନ। ଏ ଯୋଉ ଖାଲି ବିଦ୍ୟମାନଟା ଲେଖା ହେଇଛି, ଏଥିରେ ଟିକେ ବଦଳେଇ ଦିଅନ୍ତୁ ଯେ ପ୍ରେଜେନ୍ସ ଲିଭଡ ଅର୍ଥ ଯୋଉ ବିଦ୍ୟମାନଟା ଅର୍ଥ ହଉଛି ଜୀବନ୍ତ ଭାବେ ବିଦ୍ୟମାନ। ଏଠି ଖାଲି ଆଡ କରିଦିଅନ୍ତୁ ଗୋଟେ ଶବ୍ଦ, ଜୀବନ୍ତ ଭାବେ। ମାନବ ପକ୍ଷରେ ତାଙ୍କର ନିଗୂଢ଼ ଉପସ୍ଥିତି ଜୀବନ୍ତ ଭାବେ ବିଦ୍ୟମାନ। ଜୀବନ୍ତ ଭାବେ ଶବ୍ଦଟା ଏଠି ରହିବ ଏବଂ ସେ ଉଠିଆ ଜୀବନ୍ତ ଭାବେ ଜୀବନ୍ତ ବିଦ୍ୟମାନ ହୋଇ ରହିଲା ତାଙ୍କ ଭିତରେ। He carved from his own self his figure of her. ଯୋଉ ସତ୍ୟର କ୍ଷୁଦ୍ର, ଦିବ୍ୟ ସତ୍ୟର କ୍ଷୁଦ୍ର ଅଂଶଟି ସାଧକ ଭିତରକୁ ଆସିଲା, ତାକୁ ନିଜ ଭିତରେ ଖୋଦନ କରିକିରି ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିକି ତା ଭିତରେ ରଖେ ସାଧକ। ଆପଣା ସତ୍ୟା ମଧ୍ୟରୁ ମନୁଷ୍ୟ ନିଜ ନିମିତ୍ତ ତାଙ୍କର ରୂପ ଖୋଦେଇ କରିଛି। ଆପଣା ସତ୍ତା ଭିତରୁ ତାଙ୍କର ସେଇ ସତ୍ୟର ରୂପକୁ ଖୋଦେଇ କରି ଧାରଣ କରିଛି। ଅର୍ଥାତ୍ ସେଇ ଦିବ୍ୟ ସତ୍ୟ ତାଙ୍କୁ ଛାଡିକିରି ଆଉ ଯିବନି, ଆଉ ତାକୁ କିଏ ସ୍ୱୀକାର ନ କଲେ ମଧ୍ୟ ତାଙ୍କ ପାଖରେ ସେ ରହିବ। ସେଇଟା ହିଁ ତାଙ୍କର ବାସସ୍ଥଳ, ସେଇଟା ହିଁ ତାଙ୍କର ସ୍ୱର୍ଗ। ଦିବ୍ୟ ସତ୍ୟର ସେ ମହାଦେବୀ ଏଇଭଳି ଭାବରେ ସାଧକ ପାଖରେ ଆସନ୍ତି। He carved from his own self, ଆପଣା ସତ୍ୟା ମଧ୍ୟରୁ ସେ ନିଜ ନିମିତ୍ତ ତାଙ୍କର ରୂପ ଖୋଦେଇ କରି ରଖିଛି। ସେ ଖୋଳିକିରି ଗୋଟେ ରୂପ ତିଆରି କରିଛି। ତାପରେ କଣ ହେଲା? She shaped her body, next page, to a mind's embrace. ଦେଖନ୍ତୁ, ସେ ଦିବ୍ୟ ସତ୍ୟ ମନର ଆଲିଙ୍ଗନ ମଧ୍ୟରେ ରହିପାରିବା ଭଳି। କାହାର ମନ? ଚିନ୍ତକର ମନର ଯୋଉ ଆଲିଙ୍ଗନ କରିକି ଏ ଦିବ୍ୟ ସତ୍ୟକୁ ରଖିବାକୁ ଚାହୁଁଛି, ଖୋଦେଇ କରି ତା ଭିତରେ ଗୋଟେ ମୁକ୍ତିରେ କରି ରଖିବାକୁ ଚାହୁଁଛି, ସେଇ ଆଲିଙ୍ଗନ ମଧ୍ୟରେ ରହିପାରିବା ଭଳି ସେ ଆପଣା ଶରୀରକୁ ରୂପ ଦେଇଛନ୍ତି। ଯଦିଓ ସିଏ ବିରାଟ, ସିଏ ବିସ୍ତୃତ, ବାଉଣ୍ଡଲେସ୍, ତଳକୁ ଯେତେବେଳେ ଆସିଛନ୍ତି, ସେ ଦିବ୍ୟ ସତ୍ୟର ଗୋଟିଏ ଅଂଶ କଣିକା ଯେତେବେଳେ ତଳକୁ ଆସିଛି, ସେତିକି ବେଳେ ଚିନ୍ତକ ଭିତରେ ସେ ସଦା ସର୍ବଦା ବାସ କରି ରହିଲେ ଏବଂ ଚିନ୍ତକ ତାଙ୍କୁ ଏକ ମୂର୍ତ୍ତିରେ ନିର୍ମାଣ କଲା, ନିଜ ସତ୍ତା ଭିତରେ ଗୋଟେ ମୂର୍ତ୍ତିରେ ନିର୍ମାଣ କଲା। ଏବଂ ସେ ନିର୍ମାଣ ସେ କି ଆସି କୋଉଠି ରହିବେ ନା ଚିନ୍ତକର ଆଲିଙ୍ଗନ ଭିତରେ, ଚିନ୍ତକର ଆଲିଙ୍ଗନରେ ରହିପାରେ ଭଳି ନିଜ ଶରୀରକୁ ରୂପ ଦେଲେ। ସେ ଦିବ୍ୟ ସତ୍ୟ ଏତେ ବିସ୍ତୃତ ହେଲେ ମଧ୍ୟ ତା ପାଇଁ ସେ ସେତିକି ରୂପ ଦେଲେ ଏବଂ ଚିନ୍ତାର ସଂକୀର୍ଣ୍ଣ ସୀମା ମଧ୍ୟକୁ ସେ ଆଗମନ କଲେ। ଚିନ୍ତକର ଚିନ୍ତା ମଧ୍ୟର ସଂକୀର୍ଣ୍ଣ ଚିନ୍ତାଟା ଅତ୍ୟନ୍ତ ସଂକୀର୍ଣ୍ଣ। ଯୋଉ ସାଧକ ଏଇ ଜାଗାରେ ପହଞ୍ଚେ ତାର ଚିନ୍ତା ମଧ୍ୟ ସଂକୀର୍ଣ୍ଣ। କାହା ତୁଳନାରେ ସଂକୀର୍ଣ୍ଣ? ଉଚ୍ଚତର ସତ୍ୟ ତୁଳନାରେ ସଂକୀର୍ଣ୍ଣ। ସଂକୀର୍ଣ୍ଣ ଏଥିପାଇଁ, ପୂର୍ଣ୍ଣ ଉଚ୍ଚତର ସତ୍ୟକୁ ସେ ଧାରଣ କରିପାରିବ ନାହିଁ। ଏତେ ବିସ୍ତୃତ ଯେ ସିଏ ଏକଦମ ସଂକୀର୍ଣ୍ଣ। ଯଦିଓ ସିଏ ସାଧାରଣ ଅର୍ଡିନାରୀ ଚିନ୍ତାଧାରା ଠାରୁ ବହୁ ଊର୍ଦ୍ଧ୍ୱରେ, ସେ ଏକଦମ ଇଣ୍ଟ୍ୟୁସନରେ ଅଛି। ଯୋଉ ଦିବ୍ୟ ସତ୍ୟର କଣିକାଟିଏ ସେ ଅନୁଭବ କରୁଛି, ତାକୁ ଧରିକିରି ସେ ତା ପାଇଁ ରୂପ ତିଆରି କରି ଭିତରେ ରଖେ ଏବଂ ଦିବ୍ୟ ସତ୍ୟର ସେଇ ଅଂଶଟି ନିଜକୁ ରୂପ ଭଳିଆ ତିଆରି କରେ, ତା ଭିତରେ ରହିବ। ଚିନ୍ତାର ସଂକୀର୍ଣ୍ଣ ସୀମା ମଧ୍ୟରେ ସେ ଆଗମନ କରିଛନ୍ତି। ଏଠି ଦିଟା ଲାଇନ ଅଛି। His her greatness she has suffered to be pressed into the little cabin of the idea. ତାଙ୍କର ମହାନୁଭବତା ସେ ମହାଭାବର କ୍ଷୁଦ୍ର କକ୍ଷ ମଧ୍ୟରେ ଚାପି ହୋଇ ସହ୍ୟ କରିଛନ୍ତି। ସଫର୍ଡ ମିନ୍ସ ସହ୍ୟ କରିଛନ୍ତି। ଅର୍ଥାତ୍ ସେଇ ଯୋଉ ତାଙ୍କର ଯୋଉ ମହାନୁଭବତା ଅଛି, ତାଙ୍କର ଯୋଉ ଗ୍ରେଟନେସ୍ ଅଛି, ତାଙ୍କର ଯୋଉ ମହାନତା ଅଛି, ସେଇ ମହାନତାକୁ ଚାପି ଚୁପି, ତାକୁ ସହ୍ୟ କରି ଚାପି ଚୁପି, କୋଉ ପର୍ଯ୍ୟନ୍ତ ଚାପିଛନ୍ତି ସେ? Into the little cabin of his idea. ୟାର ଯୋଉ ଧାରଣା, ୟାର ଯୋଉ ମହାଭାବ, ତାରି ଭିତରେ ଚାପି ଚୁପିକିରି ରହିଲା ଭଳି ତାକୁ ସେ ସହ୍ୟ କରିଛନ୍ତି। The closed room of a ସେଇଟା କଣ? ସେ ଆଇଡିଆଟା କଣ? ଚିନ୍ତକର ଆଇଡିଆଟା କଣ? କେବିନଟା କେମିତି ହେଇଛି? ଜଣେ ନିଶଙ୍କ ଚିନ୍ତକର ଦୃଢ ମୁଷ୍ଟିର ବନ୍ଦ କୋଠରୀ। The closed room of a lonely thinker's grasp. ଜଣେ ନିସଙ୍ଗ ଚିନ୍ତକ, ଲୋନଲି ଥିଙ୍କର, ଗ୍ରାସ୍ପ ଦୃଢ ମୁଷ୍ଟି ର, ଦୃଢ ମୁଷ୍ଟିର ବନ୍ଦ କୋଠରୀ, କ୍ଲୋଜଡ ରୁମ୍। ତାରି ଭିତରେ ସେ ରହିଲା ଭଳିଆ ପ୍ରେସ୍ କରିଛନ୍ତି ନିଜକୁ, ସେତିକି ସେ ଚାପକୁ ଗ୍ରହଣ କରିଛନ୍ତି। She has lowered her heights to the stature of our souls and dazzled our lids with her celestial gaze. She has lowered her heights. ସିଏ ଯେତେ ଉଚ୍ଚ, ଯେତେ ଗ୍ରେଟନେସ୍, ଯେତେ ବିସ୍ତାର, ଯେତେ ତାଙ୍କର ଉଚ୍ଚତା ଅଛି, ସେ ସବୁ ଉଚ୍ଚକୁ ସର୍ଟକଟ କରିଦେଇଛନ୍ତି। କାହା ଭିତରେ ରହିଲା ଭଳିଆ ସର୍ଟକଟ କରିଛନ୍ତି? Lowered her heights to the stature of our soul. Stature ଶବ୍ଦର ଅର୍ଥ ହଉଛି ଯେ ଆମର ମହତ୍ଵ ବା ଗୁଣଗ୍ରାମର ସ୍ୱାଭାବିକ ଉଚ୍ଚତା। ଅର୍ଥାତ୍ ଏଟା ବୁଝିବାର ଅଛି ଗୋଟେ ଆଥର, ଯେତେ ଏ ସଂସାରରେ ଯେତେ ଲୋକ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଭିତରେ ଯୋଉ ଆତ୍ମା ରହିଛି, ସେ ଆତ୍ମାର ଚୈତନ୍ୟଗତ ଦୃଷ୍ଟିରୁ ଉଚ୍ଚତା ସମାନ ନୁହେଁ। ପ୍ରତ୍ୟେକ ଜନ୍ମରେ ଆତ୍ମା ଷ୍ଟେପ ବାଇ ଷ୍ଟେପ ଉର୍ଦ୍ଧ୍ୱକୁ ଉଠନ୍ତି। ଗୋଟିଏ ଜନ୍ମରେ ଯୋଉ ସବୁ ଅନୁଭୂତି ଗ୍ରହଣ କରନ୍ତି, ସେ ଅନୁଭୂତି ସବୁକୁ ଏସିମିଲେଟ କରି ନିଜ ଭିତରେ ସେ ଜଡ଼ିତ କରି ଟିକେ ଉପରକୁ ଉଠନ୍ତି। ଏବଂ ସେ ଆତ୍ମାଙ୍କର ଲକ୍ଷ୍ୟ ହଉଛି, ଆପଣ ଯଦି ବୁକ୍ ୱାନ୍ ପଢିବେ, ୟାର ତାଙ୍କର ଲେଟର୍ସ ଅନ୍ ଯୋଗର, ଏଟା ସବୁ ବିଷୟ ତା ଭିତରେ ଅଛି। ସେଥିରେ ସେ କହୁଛନ୍ତି ଯେ ଜୀବନର ରହସ୍ୟ କଣ? ଜୀବନର ରହସ୍ୟ ହଉଛି ଯେ ପରମ, ଯୋଉ ପରମ ଏ ସୃଷ୍ଟି ତିଆରି କରିଛନ୍ତି, ଯୋଉ ପରମ ଯୋଉ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି କରିଛନ୍ତି ଯେ ସେ ତାଙ୍କ ଭିତରେ ଥିବା ସବୁ ରହସ୍ୟକୁ ଏଇଠି ପ୍ରକାଶ କରିବେ, ସେଇଟା ହଉଛି ତାଙ୍କର ଲକ୍ଷ୍ୟ। ସେଇଥିପାଇଁ ସେ ଆତ୍ମା ଆକାରରେ ସେ ଜିନିଷକୁ ପଠେଇଛନ୍ତି ଏବଂ ତାଙ୍କର ପ୍ରତିରୂପ ରଖିଛନ୍ତି ଜୀବାତ୍ମା ଆକାର ବା ଆତ୍ମନା ଆକାରରେ ଉର୍ଦ୍ଧ୍ୱରେ ଦୃଷ୍ଟିରେ। ଭିତରକୁ ଆସିକି ଏଥିରେ ସବୁ ସମ୍ପର୍କ କରି ଧୀରେ ଧୀରେ ଇଏ ବୃଦ୍ଧିପ୍ରାପ୍ତ ହବ ଆତ୍ମା। ପ୍ରତ୍ୟେକ ଜନ୍ମରେ ଆତ୍ମା ବୃଦ୍ଧିପ୍ରାପ୍ତ ହୁଅନ୍ତି। ପ୍ରତ୍ୟେକ ଜନ୍ମରେ ଆତ୍ମା ଗୋଟିଏ ଷ୍ଟେପ ଉପରକୁ ଉଠନ୍ତି। ସେଇଥିପାଇଁ ଏ ଜନ୍ମର ସବୁ ଜିନିଷକୁ ସଂଗ୍ରହ କରି, ଏ ଜନ୍ମରେ ଯାହା ସବୁ ପ୍ରାପ୍ତ କଲେ, ତାକୁ ଭିତରେ ନେଇକି ସଜେଇକିରି ପରବର୍ତ୍ତୀ ଜନ୍ମକୁ ପ୍ରସ୍ତୁତ ହୁଅନ୍ତି। ସେ କୋଉଠୁ ଆରମ୍ଭ କରିବେ ଏବଂ କେତେ ପ୍ରାପ୍ତ କରିବେ, ଇଏ ହେଲା ଆତ୍ମାଙ୍କର ଦେବ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଯୋଉ ଆତ୍ମା ରହିଛନ୍ତି, ତାଙ୍କର ଏ ଅଗ୍ରଗତିର ମାପକାଠି ଅନୁସାରେ ସମସ୍ତଙ୍କର ଗୁଣଗ୍ରାମ ଯାହା ସମସ୍ତଙ୍କର ମହତ୍ଵ ଏକା ହୋଇନଥାଏ। ଯୋଉ ଆତ୍ମା ଯେତେ ଉଚ୍ଚ, ଯୋଉ ଆତ୍ମା ଯେତେ ଅଧିକ ଭାବରେ ଅଗ୍ରଗତି କରିଥାଏ, ପ୍ରତ୍ୟେକ ଜନ୍ମରେ ଅଗ୍ରଗତି କରି କରି ଯିଏ ଯେତେ ଉପରକୁ ଯାଇଥାଏ,। ଇଏ ନିର୍ଭର କରୁଛି ଆର ବିକାଶ ଉପରେ। ବିକାଶ କରିକି ଉର୍ଦ୍ଧ୍ୱକୁ ଯାଇଥାଏ, ସେ ସେତେ ବଡ଼। ତେଣୁ ଏଠି କଣ ହେଇଥାଏ, ସେଇଟାକୁ କୁହାଯାଇଛି ଯେ ମହତ୍ଵର ମାତ୍ରା। ମହତ୍ଵର ମାତ୍ରା ହଉଛି ଆତ୍ମାର ମହତ୍ଵ କେତେ ଏବଂ ସେ କେତେ ମାତ୍ରା ପ୍ରାପ୍ତ କରିଛି, ସେ ପର୍ଯ୍ୟନ୍ତ ସେ ଅବନମିତ ହୋଇକି ଅବନୀତ କରିଛନ୍ତି। ସେ ଆପଣାର ଉଚ୍ଚତା ସବୁକୁ, ଅର୍ଥାତ୍ ଦିବ୍ୟ ପ୍ରକୃତି, ଦିବ୍ୟ ସତ୍ୟ, ତାଙ୍କର ଯୋଉ ଏତେ ବିରାଟ ଉଚ୍ଚତା, ତାକୁ ସେ ଆତ୍ମାର ମହତ୍ଵ ମାତ୍ରା ସହିତ ଅବନତ କରି ଆଣିଛନ୍ତି। ସେ ବ୍ୟକ୍ତିର ଆତ୍ମାର ମହତ୍ଵ କେତେ ମାତ୍ରାକୁ ଯାଇଛି, ତାରି ଭିତରେ ଇଏ ଫିଟ୍ କରିକି ଆସନ୍ତି। ତେଣୁ ଏଇଟା କଣ ହବ? ଆମର ମହତ୍ଵ ବା ଗୁଣଗ୍ରାମର ସ୍ୱାଭାବିକ ଉଚ୍ଚତା, ଅର୍ଥାତ୍ ଚେତନାର କେତେ ଅଗ୍ରଗତି। ମହତ୍ଵର ଅର୍ଥ ଆତ୍ମାର ଚେତନାର କେତିକି ଅଗ୍ରଗତି ହେଇଛି, ତାକୁ ଆଡଜଷ୍ଟ କରିକିରି ସିଏ ଆସନ୍ତି ଏବଂ ତାଙ୍କର ସ୍ୱର୍ଗୀୟ ଏକାଗ୍ର ଦୃଷ୍ଟି ଦ୍ୱାରା ଆମର ନୟନ ପଲ୍ଲବକୁ ଆସନ୍ତି ସିନା, ଏ ଦିବ୍ୟ ସତ୍ୟ ଯେତିକି ଦୃଷ୍ଟିପାତ କରନ୍ତି, ଆମେ ଯୋଉ ଅବସ୍ଥାରେ ଅଛୁ, ଆମ ଚକ୍ଷୁ ଗୁଡାକ ସେଥିରେ ଡେଜେଲ ହେଇଯାଏ। ସ୍ୱର୍ଗୀୟ ଏକାଗ୍ର ଦୃଷ୍ଟି ଦ୍ୱାରା ଆମର ନୟନ ପଲ୍ଲବକୁ ଝଲସାଇ ଦିଅନ୍ତି, ଝଲସି ଉଠେ ଆମର ନୟନ ପଲ୍ଲବ। ତାପରେ କଣ ହୁଏ? Then each is satisfied with his high gain. ଏଠି ଆସିଲା ସବୁଯାକ ପାଠ। Is ମାନେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାଧକ ଯିଏ ଏଠି ପହଞ୍ଚିବେ, is, ହଁ, ମୁଁ ସତ୍ୟକୁ ପ୍ରାପ୍ତ କରିଛି। ସିଏ କହିବ, ସନ୍ତୁଷ୍ଟ ହେଇକି କହିବ, ମୁଁ ସତ୍ୟକୁ ପ୍ରାପ୍ତ କରିଛି। କେତେ ପ୍ରାପ୍ତ କରୁଛି ନା ଯେତିକି ପ୍ରାପ୍ତ କରୁଛି, ମୋ ଭିତରୁ ଯେତିକି ଆସିଛନ୍ତି, ମୁଁ ସତ୍ୟକୁ ଯେତିକି ଦେଖିଛି, ଇଏ ହିଁ ପରମ ସତ୍ୟ, ଏଇଟା ହିଁ ପରମ ସତ୍ୟ। ଆଉ ଜଣେ କହିବ ତାର ପରମ ସତ୍ୟଟା ଅଲଗା, କହିବ ନାହିଁ, ଏଇଟା ପରମ ସତ୍ୟ। ସତ୍ୟର ଯୋଉ ଅଂଶଟିକୁ ସେ ଧାରଣ କରିଥିବ, ତାକୁ ପୂର୍ଣ୍ଣ ଭାବରେ ହୃଦୟରେ ମୂର୍ତ୍ତିମନ୍ତ କରି ସେ ସ୍ଥାପନ କରି ତାହା ହିଁ ପରମ ସତ୍ୟ ବୋଲି କହିବ। ସେଇଥିପାଇଁ ଏଠି ସେ କହୁଛନ୍ତି, each is satisfied with his high gain. ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ଯୋଉ ଗେନ୍ଟି ହେଲା, ଏଇ ଯୋଉ ଲାଭଟି ହେଲା, ସିଏ ସମୁଚ୍ଚ ଲାଭ, ହାଇ ଗେନ୍, ଏଥିରେ ସେ ପରତୃପ୍ତ ହୋଇଥାଏ ଏବଂ thinks himself beyond mortality blessed. ଏ ଯୋଉ ଶବ୍ଦଟି ମୋର୍ଟାଲିଟି ବ୍ଲେସ୍ଡ ଅଛି, ହଉଛି ୟାକୁ କରାହେଇଛି ମୃତ୍ୟୁର ପରପାରେ ରହିଥିବା ଭଳି ଧନ୍ୟ। ଏ ସମୁଦାୟ ଜିନିଷକୁ କାଟି ଦିଅନ୍ତୁ, ସେଠି ବଦଳେଇକିରି ଲେଖନ୍ତୁ। ମୁଁ ଟିକେ ସମୟ ନେଉଛି ପଛେ ଡାକୁଛି, ଆପଣ ଲେଖନ୍ତୁ, ମରଣଶୀଳତାରେ ପ୍ରାପ୍ତ ଆଶୀର୍ବାଦ। ମରଣଶୀଳତା ସାଧାରଣ ମଣିଷ, ମରଣଶୀଳତାରେ ପ୍ରାପ୍ତ ଆଶୀର୍ବାଦ ଠାରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। Mortality bless, beyond mortality blessed. ଜଣେ ମରଣଶୀଳ ସାଧାରଣ ମଣିଷ ଯେତିକି ଆଶୀର୍ବାଦ ପ୍ରାପ୍ତ କରିଥାଏ, ଏଇ ଚିନ୍ତକ, ଏଇ ସାଧକ ଯେତେବେଳେ ଏଇଠି ପହଞ୍ଚେ, ସିଏ କହେ ସାଧାରଣ ମଣିଷର ଆଶୀର୍ବାଦ ଠାରୁ ମୋ ପାଖରେ ଭଗବାନଙ୍କର ଆଶୀର୍ବାଦ ବେଶୀ ଅଛି। ତେଣୁ ସିଏ ମନେ କରେ କଣ, ମୃତ୍ୟୁର ପରିପାଟରେ ସେ ଯୋଉ ଧନ୍ୟ, ଏଇଟାକୁ କାଟି ଦେଇକିରି ପୁରାପୁରିଆକୁ ଲେଖିବେ, ମରଣଶୀଳତାର ପ୍ରାପ୍ତ ଆଶୀର୍ବାଦ ଠାରୁ ଅଧିକ ଆଶୀର୍ବାଦ ପ୍ରାପ୍ତ, ଏବଂ ସେଥିରେ ସେ ଧନ୍ୟ ହେଇଥାଏ। A king of truth upon his separate throne. ନିଜକୁ ମନେ କରେ କଣ, ଆପଣାର ସ୍ୱତନ୍ତ୍ର ସିଂହାସନାରୂଢ଼ ସତ୍ୟର ଏକ ରାଜା। ସତ୍ୟର ଯୋଉ ଅଂଶଟିକୁ ସେ ଧାରଣ କରିଛି, ସେଇ ସତ୍ୟର ସିଂହାସନ ଉପରେ ସେ ରାଜା। ଦେଖନ୍ତୁ, ଏଠି କ୍ଲିୟର ହେଇଗଲା, ପ୍ରତ୍ୟେକ ବ୍ୟକ୍ତି ସତ୍ୟର ସମାନ ଭାବରେ ସବୁ ଅଂଶକୁ ଗ୍ରହଣ କରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଆତ୍ମାର ଉଚ୍ଚତା ଅନୁସାରେ ସେ ସତ୍ୟର କିଛି ଅଂଶକୁ ଗ୍ରହଣ କରନ୍ତି। ସେଇଟା ହିଁ ତା ଦେହରେ ଖୋଦିତ ହେଇକି ରହେ ଏବଂ ତାରି ଉପରେ ସେ ସିଂହାସନ ଉପରେ ବସେ, ବସିକିରି କହେ, ମୁଁ ଏଠି ରାଜା। 11:15 ହେଲା, ମୁଁ ଭାବୁଛି ଆମେ ଏଠି ଟିକେ ବ୍ରେକ୍ ନବା ଏବଂ ଆଉ ବେଶୀ ସମୟ ଦବାନି, 5 ମିନିଟ୍ ବ୍ରେକ୍ ଦବା। 11:20ରେ ଆସିବା। ହଁ, ତେଣୁ ମୁଁ ଆଉ ଥରେ ଟିକେ ତାକୁ ଆପଣ ଟିକେ କାଇଣ୍ଡଲି ଯୋଉ ମହାଦେବୀଙ୍କ ବିଷୟରେ ଟିକେ କହିବେ। ମହାଦେବୀ କିଏ? ମହାଦେବୀ ସତ୍ୟରେ ମହାଦେବୀ ବିଷୟରେ ଆପଣ ଆଉ ଟିକେ ପଛେ ଲାଷ୍ଟ ଆଡକୁ କହିବେ। ମହାଦେବୀ ଯିଏ ଆସିଲେ ସତ୍ୟ ସେ ଦିବ୍ୟ ସତ୍ୟ ହିଁ ହଉଛନ୍ତି ମହାଦେବୀ। ସେ ନିଜେ? ଆଚ୍ଛା। ସେ ନିଜେ। ଯୋଉ ଦିବ୍ୟ ସତ୍ୟଟି ଆସିଛି, ସିଏ ହଉଛନ୍ତି ଗଣେଶ। ସିଏ ହିଁ ମହାଦେବୀ। ନିଜେ ଦିବ୍ୟ ସତ୍ୟ ହଉଛନ୍ତି ମହାଦେବୀ। ତାହେଲେ କ୍ଲିୟର ହେଲା, ଆଉ ଠିକ କ୍ଲିୟର ହେଲା ଆଜ୍ଞା। ଏଇଠି ଦେଖନ୍ତୁ, ସିଏ ହଉଛି ମହାକାଳ କ୍ଷେତ୍ରରେ ତାଙ୍କର ଅଧିକର୍ତ୍ତା ପ୍ରତୀତ, ଅର୍ଥାତ୍ ଯିଏ ପୋଜେସର, ତାଙ୍କୁ ଯିଏ ଧାରଣ କରିଛି, ତାଙ୍କର ମହିମା ଠାରୁ ଧୃତ, ଫ୍ରମ ହର ଗ୍ଲୋରି, ତାଙ୍କର ମହିମା ଠାରୁ ଧୃତ ଏକ ଏକକ ଦୀପ୍ତି, ଏକ ଏକକ ଦୀପ୍ତି। ସେଠି ଏକକଟା ଯୋଡ଼ନ୍ତୁ, ଏକ ତା ଭିତରେ ଏକକ ଦୀପ୍ତି ମନେ ହୁଏ, ଏକକ ଦୀପ୍ତି ମନେ ହୁଏ, ଦି ୱାନ୍ ଟ୍ରୁ ଲାଇଟ୍। ଏ ସାଧକ ପାଇଁ ସେ ଦୀପ୍ତିଟି ହଉଛି ଏକକ ଦୀପ୍ତି, ସିଏ ହିଁ ଟ୍ରୁ। ତେଣୁ ସେ ବାକ୍ୟଟାକୁ ବଦଳିକିରି ଲେଖନ୍ତୁ, ତାଙ୍କର ସୌନ୍ଦର୍ଯ୍ୟର ପ୍ରଜ୍ୱଳନ୍ତ ସମଗ୍ରତା ମଧ୍ୟରୁ ପ୍ରାପ୍ତ ଏକମାତ୍ର ସତ୍ୟ ଜ୍ୟୋତି। ଏ ପୁରା ବାକ୍ୟଟାକୁ ବଦଳି ଦିଅନ୍ତୁ, ତାଙ୍କର ସୌନ୍ଦର୍ଯ୍ୟର ପ୍ରଜ୍ୱଳନ୍ତ ସମଗ୍ରତା ମଧ୍ୟରୁ ପ୍ରାପ୍ତ ଏକମାତ୍ର ସତ୍ୟ ଜ୍ୟୋତି, the one true light seems, ଜଣାଯାଏ, ମନେ ହୁଏ ସେଇଭଳିଆ। ସିଏ ହଉଛନ୍ତି ଏଇ ସୌନ୍ଦର୍ଯ୍ୟର ପ୍ରଜ୍ୱଳନ୍ତ ସାମଗ୍ରିକତା, ତାଙ୍କ ପ୍ରଜ୍ୱଳନ୍ତ ସାମଗ୍ରିକତା ତାଙ୍କ ଭିତରେ ଅଛି, ତା ଭିତରୁ ପ୍ରାପ୍ତ ଏକମାତ୍ର ଦିବ୍ୟ ଜ୍ୟୋତି ହଉଛନ୍ତି ଏଇ ଦିବ୍ୟ ଜ୍ୟୋତି। ଯୋଉ ଦିବ୍ୟ ଜ୍ୟୋତି ଯୋଉ ବି ଚିନ୍ତକର ଭିତରେ ପ୍ରକାଶିତ ହେଲେ ବା ଗ୍ରହଣୀୟ ହେଲେ ବା ତାଙ୍କ ଭିତରେ ରହିଲେ। But thought nor word can seize eternal truth. ଏଇଠି ତାକୁ ପରିଷ୍କାର ହେଇଗଲା। ଚିନ୍ତା ଅଥବା ବାକ୍ ଶାଶ୍ୱତ ସତ୍ୟକୁ ଧରି ରଖିବା ପାଇଁ ଅକ୍ଷମ। The whole world lives in a lonely ray of her sun. ଏଠି କ୍ଲିୟର ହେଲା ସେ ବାକ୍ୟଟା। ତାଙ୍କର ସୂର୍ଯ୍ୟ, ସିଏ ହଉଛନ୍ତି ଏକ ସୂର୍ଯ୍ୟ। ସୂର୍ଯ୍ୟର ଯେମିତି ଅସଂଖ୍ୟ ଆଲୋକ ରଶ୍ମି ଅଛି, ତାଙ୍କର ସେମିତି ଅସଂଖ୍ୟ ଜିନିଷ ଅଛି। ସେ ଅସଂଖ୍ୟ ଜିନିଷ ଭିତରୁ ଶୁଣ, the whole world lives in a lonely ray of her sun. ତାଙ୍କର ସୂର୍ଯ୍ୟର ନିସଙ୍ଗ ରଶ୍ମିରେ ସମଗ୍ର ଜଗତ ବଞ୍ଚି ରହିଛି। ଏ ସମଗ୍ର ଜଗତ କାହାର? ପ୍ରତ୍ୟେକ ବ୍ୟକ୍ତିର ସମଗ୍ର ଜଗତ ବଞ୍ଚି ରହିଛି ତାଙ୍କର ଇଏରେ। ଏଠି ଫୁଲ ଷ୍ଟପ୍ ହେଲା। In our thinking's close and narrow lamp lit house, the vanity of our short mortal mind dreams that the chains of thought have made her ours. But only we play with our own brilliant bonds, tying her down. It is ourselves we tie. ଏଠି ସବୁ ଜିନିଷର ଯୋଉ ବର୍ଣ୍ଣନା ହେଇଛି, ଏଠି ସେଟା କ୍ଲିୟର ହଉଛି। ଆମର ଚିନ୍ତାରାଜିର ବନ୍ଦ ଓ ସଂକୀର୍ଣ୍ଣ ପ୍ରଦୀପାଲୋକିତ ଗୃହରେ, ଲ୍ୟାମ୍ପ ଲିଟ୍, ସଂକୀର୍ଣ୍ଣ, ନେରୋ ଲ୍ୟାମ୍ପ ଲିଟ୍, ସଂକୀର୍ଣ୍ଣ ପ୍ରଦୀପାଲୋକିତ ଗୃହରେ, The vanity of our short mortal mind, ଆମର ଅବରୁଦ୍ଧ ନଶ୍ୱର ମନର ବୃଥା ଗର୍ବ ବା ଅଜ୍ଞାନତା ବା ମୂର୍ଖତା ହେଇପାରେ। ଭ୍ୟାନିଟି ମାନେ ଅଜ୍ଞାନତା ବା ମୂର୍ଖତା ବି ହେଇପାରେ। ଆମର ଅବରୁଦ୍ଧ ନଶ୍ୱର ମନର ବୃଥା ଗର୍ବ ବା ଅହଙ୍କାର, ତା ଭିତରେ କଣ ହେଲା? ଅହଙ୍କାର ସ୍ୱପ୍ନ ଦେଖେ। ସ୍ୱପ୍ନ ଦେଖିଲା ତଳକୁ ଆସେ। ଅହଙ୍କାର ସ୍ୱପ୍ନ ଦେଖେ। କଣ ସ୍ୱପ୍ନ ଦେଖେ? ଯେ ଚିନ୍ତାର ଶୃଙ୍ଖଳା ରାଜି ସେହି ସତ୍ୟମୟୀ ଦେବୀଙ୍କୁ ଆମ ନିଜର କରିନେଇଛି। ଯୋଉ ବ୍ୟକ୍ତି ସତ୍ୟର ଏ ସାମାନ୍ୟ କଣିକାଟେ ପ୍ରାପ୍ତ କରେ, ଉପରେ ଯୋଉ ତାଙ୍କ ସୂର୍ଯ୍ୟ ଭଳି ରଶ୍ମିର ଗୋଟିଏ କଣିକା ପ୍ରାପ୍ତ କରେ, ସେଇ କଣିକାଟାକୁ ପ୍ରାପ୍ତ କରି ସିଏ ସ୍ୱପ୍ନ ଦେଖେ ଯେ ସତ୍ୟମୟୀ ଦେବୀଙ୍କୁ ସିଏ ନିଜର କରି ରଖିଦେଇଛି। ତାର ସତ୍ୟ ତାରି ପାଖରେ ହିଁ ଅଛନ୍ତି। ଆଉ ଜଣେ ଯୋଉ ସତ୍ୟଟାକୁ ଗ୍ରହଣ କରିଛି, ସେ ତାକୁ ମାନୁନି। ସେଇଟା ତା ପାଇଁ ଠିକ ହେଇପାରେ, ମୋ ପାଇଁ ଏଇଟା ହିଁ ସତ୍ୟ। ଏବଂ ପ୍ରତ୍ୟେକ ବ୍ୟକ୍ତି ସତ୍ୟର ଯୋଉ ଅଂଶଟି ପ୍ରାପ୍ତ କରିଥିବେ, ତାକୁ ହିଁ ଧରି ରଖନ୍ତି, ତାକୁ ହିଁ ଭାବନ୍ତି ସିଏ ନିଜର କରିଦେଇଛି ସତ୍ୟକୁ। But only we play with our own brilliant bound. କିନ୍ତୁ ଆମେ ଏଇଟା ଗୋଟେ ଖେଳ ଆମର ଏଇଟା। କିନ୍ତୁ ଏହା କହିବା ଦ୍ଵାରା ଆମର ନିଜର ଦୀପ୍ତିମାନ ବନ୍ଧନ ରାଜି ସହ କେବଳ ଆମେ ଖେଳିଥାଉ। ଆମ ଗୋଟେ ବନ୍ଧନ ହେଇଗଲା ଏଇଠି ସେ, କିନ୍ତୁ ଦୀପ୍ତି ଅଛି ତାର ତାରି ଭିତରେ। ଅର୍ଥାତ୍ ଦୀପ୍ତିଟା କୁଆଡୁ ଆସିଲା? ଯେହେତୁ ଆମେ ଏ ଉଚ୍ଚତର ଜ୍ଞାନର ସର୍ବଶେଷ ପାହାଚରେ ପହଞ୍ଚିଛି, ଗ୍ରେଟର ନଲେଜର ଶେଷ ପାହାଚରେ ପହଞ୍ଚୁ, ଆମର ଯୋଉ ବାଉଣ୍ଡରୀଟା, ସେ ବାଉଣ୍ଡରୀଟା କଣ ହବ? ବ୍ରିଲିଏଣ୍ଟ। ସେ ବାଉଣ୍ଡରୀ ଭିତରେ ଦୀପ୍ତିମାନ ବନ୍ଧନ ରାଜି ସହ ଆମେ କେବଳ ଖେଳିଥାଉ ଏବଂ ଏଇଟା ହିଁ ସତ୍ୟ, ତାଙ୍କଟା ସତ୍ୟ ନୁହେଁ, ଏଇଟା ଆମର ଖେଳ ହେଇଗଲା। ତା ଭିତରେ ଆମେ ତାକୁ ବାନ୍ଧିବା ଦ୍ଵାରା ଆମେ ନିଜକୁ ହିଁ ବାନ୍ଧିଥାଉ। ସତ୍ୟ ଏତିକି ବୋଲି ବାନ୍ଧିକି ରଖିବା ଦ୍ଵାରା, ସେଥିପାଇଁ କୁହାଯାଇଛି, ଶ୍ରୀଅରବିନ୍ଦ ଗୋଟେ ବାଣୀରେ କହୁଛନ୍ତି, ତମେ ଯୋଉଟା ସତ୍ୟ ବୋଲି ଭାବିଲ, ସେଇଟା ହିଁ ସତ୍ୟ। ଅନ୍ୟମାନଙ୍କର ଯୋଉ ସତ୍ୟକୁ ସତ୍ୟ ନୁହେଁ ବୋଲି ମନେ କରିବା ତମର ବୋକାମି, ତମର ଭୁଲ ସେଇଟା। କାରଣ ସତ୍ୟ ଏତେ ବିସ୍ତୃତ, ସୂର୍ଯ୍ୟ ଭଳି ରଶ୍ମିରେ ଭରପୂର୍ଣ୍ଣ। ତା ଭିତରୁ ଗୋଟିଏ କଣିକା, ଗୋଟିଏ ରଶ୍ମି ତମ ଭିତରକୁ ଆସିଛି। ସେଇଟା ପ୍ରାପ୍ତ କରିକିରି ତମେ ଭାବୁଛ, ତାକୁ ଖୋଦେଇ କରି ଆତ୍ମା ଭିତରେ ରଖି, ତାକୁ ଗ୍ରହଣ କରି ମୁଁ ସତ୍ୟ ପ୍ରାପ୍ତି କରିବି ବୋଲି କହୁଛ। ସିଏ ହେଇଛି ତୁମ ପାଇଁ ସତ୍ୟ ହେଇଗଲା। ଠିକ ଅଛି, ସେ ତମ ପାଇଁ ସତ୍ୟ। କିନ୍ତୁ ତା ଭିତରେ ଯୋଉ ସତ୍ୟ, ସେ ବି ସତ୍ୟର ଗୋଟେ ଅଂଶ ପାଇଛି, ଦିବ୍ୟ ସତ୍ୟର। ସେଇଟାକୁ ତମେ ଅବମାନନା କାହିଁକି କରିବ? ତା ପାଖରେ ସେଟା ଅଛି, ତମ ପାଖରେ ଏଇଟା ଥାଉ। କିନ୍ତୁ ଆମର ଯୋଉ ବୃଥା ଗର୍ବ ଅହଙ୍କାର, ତାକୁ କଣ କରେ? ଆମର ମୂର୍ଖତା ସ୍ୱପ୍ନ ଦେଖେ ଯେ ଚିନ୍ତାର ଶୃଙ୍ଖଳା ରାଜି ସେ ସତ୍ୟମୟୀ ଦେବୀକୁ ଆମ ନିଜର କରିଦେଇଛି। But only we play with our own brilliant bonds, tying her down. କାହାକୁ ଆମେ ତାକୁ ବାନ୍ଧି ରଖିବା ଦ୍ଵାରା, ସତ୍ୟକୁ ବାନ୍ଧିକିରି ଆମ ଭିତରେ ରଖିବା ଦ୍ଵାରା, ଯେତିକି ପାପ କଲେ, ଯେତିକି ପ୍ରାପ୍ତ କଲେ, ସେତିକି ହିଁ ସତ୍ୟ ବୋଲି ମନେ କରି ତାକୁ ବାନ୍ଧି ରଖିବା ଦ୍ଵାରା ଆମେ ନିଜକୁ ହିଁ ବାନ୍ଧିଥାଉ। ସେ ସେତିକିରେ ନୁହନ୍ତି, ସେ ଅନ୍ୟ ପାଖରେ ମଧ୍ୟ ତାର ସତ୍ୟଟା ଅନ୍ୟ ଭାବରେ ଥାଏ। ତେଣୁ ତମେ ଯୋଉଟାକୁ ସତ୍ୟ ବୋଲି ଜାଣିଛ, ଅନ୍ୟ ଉପରେ ଲଦିବାର ଅଧିକାର ନାହିଁ ତମର। In our hypnosis by own luminous point, we see not what small figure of her we hold, we feel not her inspiring boundlessness. ଏଇଠି କ୍ଲିୟର ହେଇଗଲା ସବୁ। ଶ୍ରୀଅରବିନ୍ଦ ଏଇଟା ସନ୍ଦେହ ସବୁ କ୍ଲିୟର କରିଦଉଛନ୍ତି ଏଇଠି। ଏକ ଦୀପ୍ତିମୟୀ ବିନ୍ଦୁ ଦ୍ଵାରା ଆମର ସମ୍ମୋହନ ନିଦ୍ରା। ହିପନୋସିସ୍ କଣ? ହିପନୋସିସ୍ ହଉଛି ଗୋଟେ ସମ୍ମୋହନର ନିଦ୍ରା ଯିବା। ତେଣୁ ଆମେ ଗୋଟେ ସମ୍ମୋହନ ନିଦ୍ରାରେ ପଡିଛୁ। କଣ ସେ ସମ ଦୀପ୍ତିମୟୀ ବିନ୍ଦୁ ଦ୍ଵାରା, ଲୁମିନସ୍ ପଏଣ୍ଟ। ଯୋଉ ସତ୍ୟର ଟିକିଏ ଜିନିଷ ଆମେ ପାଇଲୁ, ସେଇଟା ହିଁ ହଉଛି ଲୁମିନସ୍ ପଏଣ୍ଟ। ସତ୍ୟର ଯୋଉ ବିନ୍ଦୁଟି ଆମେ ପାଇଲୁ, ସେଇଟା ହିଁ ଆମ ପାଇଁ ଲୁମିନସ୍ ପଏଣ୍ଟ। କିନ୍ତୁ ସିଏ ଆମକୁ ହିପ୍ନୋଟାଇଜ କରିଦେଇଛି। ସେଇ ବିନ୍ଦୁଟା ପ୍ରାପ୍ତିରେ, ସତ୍ୟର ସେଇ ସାମାନ୍ୟ କ୍ଷୁଦ୍ର ରେଟେ ପାଇବା ଭିତରେ ଆମ ମନ ଏଭଳି ସମ୍ମୋହନ ନିଦ୍ରାରେ ଶୋଇଛି ଯେ ନିଦ୍ରାରେ। We see not what small figure we have held. ଆମେ ଏମିତି ହିପ୍ନୋଟାଇଜରେ ପଡୁଛୁ ଯେ ଆମେ ଆଉ ଦେଖିପାରୁନା ଯେ ତାଙ୍କର କେତେ କ୍ଷୁଦ୍ର ରୂପ କେବଳ ଆମେ ଧରିଛୁ। ସତ୍ୟର ଏକ କ୍ଷୁଦ୍ର ରୂପକୁ ଆମେ ଧରିଛୁ। ଆମ ଅହଙ୍କାର, ଗର୍ବ କହେ ଏଇଟା ହିଁ ସତ୍ୟ। ଏ ହଉଛି ହିପ୍ନୋସିସର କଥା। We feel not her inspiring boundlessness. ଆମେ ତାଙ୍କର ପ୍ରେରଣାଦାୟୀ ଅସୀମତା ଅନୁଭବ କରିପାରୁନା। ତାଙ୍କର ଗୋଟେ ଅସୀମତା ଅଛି, ଯୋଉ ଅସୀମତା ଆମକୁ ପ୍ରେରଣା ଦିଏ, ତାକୁ ଆମେ ଗ୍ରହଣ କରିପାରୁନା। ମୁଁ ଟିକେ ଆକୁ ସାରିବା ମତଲବରେ ଅଛି, ତେଣୁ ଯଦି ଆପଣମାନେ କୋଉଠି ବୁଝିପାରିବେନି, ମତେ ଯେମିତି ସେ ପଚାରିଲେ ଗଣେଶ କଥା, ସେମିତି ଆପଣ ପଚାରିଲେ ହୁଏତ ମୁଁ କହିଦେବି, ବୁଝେଇଦେବି। କାରଣ ଏଇ କ୍ୟାଣ୍ଟୋଟାକୁ ସାରିଦେଲେ ପୁଣି ଆର କ୍ଲାସକୁ ଆମେ ଗୋଟେ ନୂଆ କ୍ୟାଣ୍ଟୋ ଆରମ୍ଭ କରିବା। ତାଙ୍କର ମୃତ୍ୟୁହୀନ ସ୍ୱାଧୀନତାର ଅଂଶୀଦାର ଆମେ ହୋଇପାରୁନା। We share not her immortal liberty. ଦିବ୍ୟ ସତ୍ୟର ଗୋଟେ ଇମୋର୍ଟାଲ ଲିବର୍ଟି ଅଛି, ମୃତ୍ୟୁହୀନ ସ୍ୱାଧୀନତା ଅଛି। ସ୍ୱାଧୀନତାର ଅର୍ଥ କଣ? ଯୋଉଠି ବନ୍ଧନ ନାହିଁ, ସେ ସ୍ୱାଧୀନ। ଆମେ ତାକୁ ସତ୍ୟକୁ ବାନ୍ଧି ଦଉ, ଏଇଟା ହିଁ ସତ୍ୟ, ସତ୍ୟକୁ ବାନ୍ଧିଦେଲୁ। କିନ୍ତୁ ତାଙ୍କର ଯୋଉ ସତ୍ୟ, ଯୋଉ ମୃତ୍ୟୁହୀନ ସ୍ୱାଧୀନତା ତାଙ୍କର ରହିଛି, ବନ୍ଧନହୀନତା ତାଙ୍କର ରହିଛି, ତାର ଆମେ ଅଂଶୀଦାର ହେଇପାରୁ। ହଁ, ସିଏ ସେ ସତ୍ୟଟାକୁ ଗ୍ରହଣ କରୁଛନ୍ତି, ସେ ବି ସତ୍ୟ ହେଇପାରେ। ଆଉ ଜଣେ ଆଉ ସତ୍ୟଟାକୁ ଆଉ ଗୋଟେ ଅଂଶ ଧରିଲା, ସିଏ ବି ହେଇପାରେ। କାରଣ ପୂର୍ଣ୍ଣ ସତ୍ୟକୁ ଏତିକି ଅବସ୍ଥାରେ, ସାଧନାର ଚେତନାର ଏତିକି ଅବସ୍ଥାରେ ପୂର୍ଣ୍ଣ ସତ୍ୟକୁ ଧାରଣ କରିବା ଆଦୌ ସମ୍ଭବ ନୁହେଁ। ଯଦି ଆମେ ଦିବ୍ୟ ସତ୍ୟକୁ ଧାରଣ କରୁଛୁ, ତାର ଗୋଟେ କଣିକାକୁ ହିଁ ଧାରଣ କରୁଛୁ। ସେଇଟା ହିଁ ସତ୍ୟ ବୋଲି ମନେ କରିକିରି ଅନ୍ୟ କାହାର ସେ ଜିନିଷକୁ ସତ୍ୟ ବୋଲି ମନେ କରିବା ଆମର ଅକ୍ଷମତା ସେଇଟା। ତେଣୁ thus is it even with this. ଆହୁରି କ୍ଲିୟର ହେଇଗଲା ଏଇଠି। ଏପରିକି ସତ୍ୟଦ୍ରଷ୍ଟା ଋଷି ଓ ପ୍ରଜ୍ଞାମାନଙ୍କ କ୍ଷେତ୍ର ମଧ୍ୟ ଏପରି ହୋଇଥାଏ। ଯୋଉମାନେ ସତ୍ୟକୁ ଦେଖିଛନ୍ତି, ଯୋଉ ଋଷି ଦେଖିବେ ଆପଣ, ପ୍ରତ୍ୟେକ ଋଷି ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିଛନ୍ତି। ନହେଲେ ଏତେ ପ୍ରକାର ବେଦ ହେଇନଥାନ୍ତା, ଏତେ ପ୍ରକାର ଗ୍ରନ୍ଥ ହେଇନଥାନ୍ତା। ସତ୍ୟକୁ ତ ସମସ୍ତେ ଦେଖିଲେ ସବୁ ଗୋଟେ ପ୍ରକାର ଲେଖା ହେଇଥାନ୍ତା। ଯେତେ ଗ୍ରନ୍ଥ ଲେଖା ହେଇଛି, ଯେତେ ବେଦ ଲେଖା ହେଇଛି, ସତ୍ୟ ଦୃଷ୍ଟି ଯୋଉମାନେ ସତ୍ୟର ଯୋଉ ଅଂଶଟିକୁ ଦେଖିଛନ୍ତି, ତାକୁ ନେଇକି ଲେଖିଛନ୍ତି। ଏବଂ ଯୋଉମାନେ ସିଅର ଆଣ୍ଡ ସେଜ୍, ସେମାନେ ଯୋଉ ସବୁ ଗ୍ରନ୍ଥ ରଚନା କରିଛନ୍ତି, ସେ ସବୁ ଭିନ୍ନ ଭିନ୍ନ ହେଇଯାଏ। ସତ୍ୟର ସେ ଗୋଟିଏ ଅଂଶକୁ ଦେଖି ସେଇଟା ହିଁ ସତ୍ୟ ବୋଲି କହନ୍ତି। ତେଣୁ ଆମ ସାଧନା ମାର୍ଗରେ ବି ସେୟା ହୁଏ ଯେ ନାନା ଗ୍ରନ୍ଥ ତିଆରି ହୁଏ। ତେଣୁ ଜଣେ ଗୋଟେ ସତ୍ୟକୁ ସେମିତି ଦେଖିଲା, ତା ଉପରେ ପୁରାଣ ଲେଖିଦେଲା। ସେ ସତ୍ୟ ଅନୁସାରେ ଏଇଟା ହିଁ ପୁରାଣ। ତାପରେ ଯାହା ଦେଖିଲେ ସେ ପୁରାଣ ଲେଖିଦେଲା। କେତେ ପୁରାଣ ଆମର ସେଇଭଳିଆ ରଚନା ହେଇଛି। ଏ ପୁରାଣ ଗୁଡାକ ସବୁ ହଉଛି କଣ? ଯୋଉ ବ୍ୟକ୍ତି ସେ ପୁରାଣଟାକ ଲେଖିଛନ୍ତି, ସତ୍ୟର ଯୋଉ ଅଂଶଟିକୁ ସେ ଧରିଛନ୍ତି, ତାରି ଉପରେ ସେ ପୁରାଣ ଆଚରିତ ଏବଂ ସେ ସବୁ କୁହନ୍ତି ଏଇଟା ହିଁ ସତ୍ୟ। So thus is even this ଗଲା। For still the human limits the divine. ତା ଇଏଟା କାହିଁକି ହୁଏ? ମଣିଷର ଏମିତି ଗୋଟେ ପ୍ରକୃତି, ସବୁ ଜିନିଷକୁ ସୀମିତ କରିଦେବା। କାରଣ ତାର ଚେତନା ସୀମିତ। ସେ ଚେତନାକୁ ବିସ୍ତୃତ କରିନି, କିନ୍ତୁ ଚେତନାକୁ ଯୋଉ ସୀମିତ ଅବସ୍ଥାରେ ସେ ଅଛି, ସର୍ବନିମ୍ନ ଚେତନା ହଉଛି ନିମ୍ନ ମାନର। ସେ ବିଚାର ବୁଦ୍ଧି ହେଲେ ମଧ୍ୟ ସେ ସର୍ବନିମ୍ନ ଚେତନା ନିମ୍ନ ମାନର। ତାପରେ ଏଇ ଯୋଉ ଉଚ୍ଚତର ଚେତନାକୁ ଜଣେ ଆସିଲା, ଗ୍ରେଟର ନଲେଜକୁ ଆସିଲା, ଚେତନା ବୃଦ୍ଧି ପ୍ରାପ୍ତ ହେଲା। ଏଇ ଚେତନା ଭିତରେ ହେଲେ ବି ୟାରି ଭିତରେ, ଏଇ ଚେତନା ଭିତରେ ବି ସେ ଡିଭାଇନକୁ, ଦିବ୍ୟତ୍ୱକୁ, ମାନବତା ଅଦ୍ୟାବଧି ଭଗବାନଙ୍କୁ ସୀମାବଦ୍ଧ କରି ରଖିଛି। Out of our thoughts we must leap up to sight. ଆମେ ସାଧନାରେ ଆଗକୁ ଯିବାକୁ ହେଲେ କଣ କରିବାକୁ ହବ? ପ୍ରଭୁ ଦେଇଛନ୍ତି, କିନ୍ତୁ ଷ୍ଟେପ ବାଇ ଷ୍ଟେପ ସେ ସବୁ ବୁଝଉଛନ୍ତି। ଆମେ ଆମର ଚିନ୍ତାରାଜିକୁ ଅତିକ୍ରମ କରି ଦୃଷ୍ଟି ମଧ୍ୟକୁ ଲମ୍ଫ ପ୍ରଦାନ କରିବାକୁ ହେବ। ଦୃଷ୍ଟି ମାନେ ଦିବ୍ୟ ଦୃଷ୍ଟି। ଚିନ୍ତା ଠାରୁ ଦିବ୍ୟ ଦୃଷ୍ଟିକୁ ଯିବାକୁ ହବ। ଦିବ୍ୟ ଦୃଷ୍ଟି ପାଖରେ ଆମେ ଦେଖିବାକୁ ହବ। ତାଙ୍କର ଅପରିସୀମ ଦିବ୍ୟ ବାତାବରଣରୁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବାକୁ ହେବ। Breathe her divine illimitable air. ଦିବ୍ୟ ସତ୍ୟର ଯୋଉ ଇଲିମିଟେବୁଲ ଏୟାର ରହିଛି, ଯେଉଁ ଅପରିସୀମ ବାତାବରଣ ରହିଛି, ସେଇଥିରୁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବାକୁ ହବ। ଆମକୁ ଦୃଷ୍ଟି ଭିତରକୁ ଯିବାକୁ ହବ। ଚିନ୍ତାକୁ ମୁକ୍ତ ହେଇକରି ଦୃଷ୍ଟି ଭିତରକୁ ଯିବାକୁ ହବ। ସେଥିପାଇଁ ତା ପୂର୍ବ ବାକ୍ୟରେ କହିଲେ, ଆମର ଚିନ୍ତା ରାଜିକୁ ଅତିକ୍ରମ କରି ଦୃଷ୍ଟି ମଧ୍ୟକୁ ଲୁମ୍ଫପନ୍ନ କରିବାକୁ ହେବ। ତାଙ୍କରି ଅପରିସୀମ ଦିବ୍ୟ ବାତାବରଣକୁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବାକୁ ହେବ। Her simple vast supremacy confess, dare to surrender to her absolute. ତାଙ୍କର ସରଳ ବିରାଟ ସାର୍ବଭୌମ୍ୟକୁ ସ୍ୱୀକାର କରିବାକୁ ହେବ। Her simple vast supremacy confess, ଆମେ ସ୍ୱୀକାର କରିବାକୁ ହବ। ତାଙ୍କର ବିରାଟ ସାର୍ବଭୌମତା ଅଛି ବୋଲି ସ୍ୱୀକାର କରିବାକୁ ହେବ। ତାଙ୍କର dare to surrender to his absolute. ଆବସଲ୍ୟୁଟକୁ ଏଠି ଅର୍ଥ ଦିଆହେଇଛି ପରମାଧିକାର ଏବଂ ତାକୁ ଆଉ ଗୋଟେ ଶବ୍ଦ ଯୋଡ଼ା ଯାଇପାରେ, ସ୍ୱୟଂ ସମ୍ପୂର୍ଣ୍ଣତା ବି। ଆବସଲ୍ୟୁଟ ହଉଛି ସ୍ୱୟଂ ସମ୍ପୂର୍ଣ୍ଣତା, ପରମାଧିକାର ବା ସ୍ୱୟଂ ସମ୍ପୂର୍ଣ୍ଣତା। ଏଟାକୁ ଯୋଡ଼ି ଦେଇପାରେ, ନହେଲେ ପରାଧିକାର କାଟିକିରି ୟାକୁ ରଖାଯାଇପାରେ। Dare to surrender to her absolute. ତାଙ୍କର ସ୍ୱୟଂ ସମ୍ପୂର୍ଣ୍ଣତା ନିକଟରେ ସମର୍ପିତ ହବାକୁ ସାହସ କରିବାକୁ হবে। ସାହସ ଶବ୍ଦଟା କାହିଁ ଲେଖିଲି? ଯେହେତୁ ଆମେ ଲିମିଟେସନ ଭିତରେ ଅଛେ, human mind is limited, ସେ ସହଜରେ ସବୁ ଜିନିଷକୁ ଗ୍ରହଣ କରିବନି। ତେଣୁ ସେଥିପାଇଁ ଗୋଟେ ସାହସ ଦରକାର। ଗୋଟେ ସାହସ ନଥିଲେ ସେ ପାଖକୁ ଯାଇ ହବନି। ସେଥିପାଇଁ ସେଇ ସାହସ କରିବାକୁ ହବ ଯେ, ସାହସ କରିବାକୁ ହବ ଯେ ତା ପ୍ରତି ସମର୍ପିତ କରିବା ପାଇଁ ସାହସ କରିବାକୁ ହବ। ହଁ, ମୁଁ ତାକୁ ଗ୍ରହଣ କରିବି। ସେ ଯାହା କହୁଛନ୍ତି, ଆମ ଆଗରେ ଯଦି ଜଣେ ବ୍ୟକ୍ତି ସତ୍ୟକୁ ଅନ୍ୟ ପ୍ରକାର ପ୍ରକାଶ କଲା, ଆଉ ଜଣେ ବ୍ୟକ୍ତି ଆଉ ଗୋଟେ ପ୍ରକାର ସତ୍ୟ କଲା, ସେ ସବୁ ଯାକକୁ ମିଶେଇଲେ ଯାହା ହବ, ସିଏ ହଉଛନ୍ତି ସେ ସତ୍ୟ। କୌଣସି ଗୋଟିଏ ଜିନିଷ ପୂର୍ଣ୍ଣ ସତ୍ୟ ନୁହେଁ। 18 ଖଣ୍ଡ ପୁରାଣ ସେଥିପାଇଁ ଓଡ଼ିଆରେ ରଚନା ହେଇଛି। ସତ୍ୟକୁ ଯିଏ ଯେମିତି ଦେଖିଲା, ସେ ତାକୁ ସେମିତି ଲେଖିଲା। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଗୋଳମାଳ କରିଦେଇଛନ୍ତି ଆଧ୍ୟାତ୍ମିକତାକୁ। ଏ ଧର୍ମକାର ମାନେ ଆଧ୍ୟାତ୍ମିକତାକୁ ଗୋଳମାଳ କରିଦେଇଛି। ଆଧ୍ୟାତ୍ମିକତା ଗୋଟେ ସିଙ୍ଗଲ ପଏଣ୍ଟ, ତାକୁ ଏ ଗ୍ରନ୍ଥକାର ମାନେ ସବୁ ତାକୁ କଣ କରିଛନ୍ତି? ଖଣ୍ଡିତ କରିଦେଇଛନ୍ତି। ଏଇ ବର୍ଣ୍ଣନାରୁ ଜଣାଯାଉଛି, ସେ ସତ୍ୟକୁ ଖଣ୍ଡିତ ହେଇଛି, କାରଣ human mind is limited. ଆମକୁ ପ୍ରଥମେ ସ୍ୱୀକାର କରିବାକୁ ହେବ ତାଙ୍କର ବିରାଟତ୍ୱ, ସାର୍ବଭୌମତାକୁ ଦିବ୍ୟ ସତ୍ୟର ଏବଂ ତାଙ୍କର ସ୍ୱୟଂ ସମ୍ପୂର୍ଣ୍ଣତା ନିକଟରେ ସମର୍ପିତ ହେବାକୁ ସାହସ କରିବାକୁ ହେବ। ଏଥିପାଇଁ ଗୋଟେ ସାହସ ଦରକାର। Then the unmanifest reflect his form in the still mind as in a living glass. ତାପରେ ହିଁ ପରମ ଅପ୍ରକଟ, ଅନମ୍ୟାନିଫେଷ୍ଟ, ପରମ ଅପ୍ରକଟ ତାଙ୍କର ରୂପକୁ। ପରମ ଅପ୍ରକଟ କିଏ? ସେଇ ପରମ ସତ୍ୟ, ଦିବ୍ୟ ସତ୍ୟ। ସେଇ ଦିବ୍ୟ ସତ୍ୟ ପ୍ରକଟ ହେଇନାହାନ୍ତି ପୂର୍ଣ୍ଣ ରୂପେ ମଣିଷ ଚେତନାରେ। ତେଣୁ ସେଇ ଯୋଉ ପରମ ରୂପକୁ ନିଶ୍ଚଳ ମାନସ ପଟରେ ପ୍ରତିଫଳିତ କରିବା, ନିଶ୍ଚଳ ମାନସ ପଟରେ ତାଙ୍କୁ ପ୍ରତିଫଳିତ କରିବେ, ଯେପରି ଏକ ଜୀବନ୍ତ ଦର୍ପଣରେ ପ୍ରତିଫଳିତ ହୁଏ। ଏଟା ବୁଝିହବ ଏଇଟା। The timeless ray descends into our hearts, the timeless ray, and we are rapt to into eternity. এটা ফুল স্টপ ହେଇଛି। The timeless ray descends into our hearts. କାଳାତୀତ ଦିବ୍ୟ ରଶ୍ମି ରେଖା, ଦିବ୍ୟ ରଶ୍ମି। ଏଇଠି ଦେଖନ୍ତୁ, ରେ କେତେ ବଡ ଆର ହେଇଛି। ଏ ରେ ହଉଛି ଦିବ୍ୟ ରଶ୍ମି ରେଖା। ସବୁ ଯାକ ରଶ୍ମିର ଏକାଠି ହେଲେ ଯୋଉ ରଶ୍ମି ତିଆରି ହୁଏ, ସେ ହଉଛି ଦିବ୍ୟ ରଶ୍ମି ରେଖା। ସୂର୍ଯ୍ୟଙ୍କର ସମୁଦାୟ ରଶ୍ମିକୁ ଏକାଠି କଲେ ଯୋଉ ରେଟି ତିଆରି ହଉଛି, ସେ ହଉଛି ଦିବ୍ୟ ରଶ୍ମି ରେଖା। ଗୋଟିଏ ଗୋଟିଏ କଣିକା ଆଣିଲେ ହବନି। ଟାଇମଲେସ୍ ରେ, କାଳାତୀତ ଦିବ୍ୟ ରଶ୍ମି ରେଖା ଆମର ହୃଦୟ ମଧ୍ୟକୁ ଅବତରଣ କରିବ। ଯଦି ଆମେ ଏତିକି ପ୍ରାପ୍ତ କରୁ, ଉର୍ଦ୍ଧ୍ୱରେ ବର୍ଣ୍ଣିତ ଜିନିଷକୁ ପ୍ରାପ୍ତ କରୁ, ଯଦି ଆମେ ସେଇଭଳିଆ ସେମିତିରେ ଆମ ଭିତରେ ଏସବୁ ଜିନିଷକୁ ରଖିନଉ, ତାହେଲେ ଦିବ୍ୟ ରେଖା ଆମର ହୃଦୟ ମଧ୍ୟକୁ ଅବତରଣ କରିବ ଏବଂ we are wrapped into eternity, ଆମେ ଶାଶ୍ୱତଙ୍କ ମଧ୍ୟରେ ଏକାନ୍ତ ନିବିଷ୍ଟ ହୋଇଯିବା। ଆପଣ ଦେଖନ୍ତୁ, ଏ ଏଣ୍ଟାୟାର କାଣ୍ଟୋଟା ଏଭଳି ଭାବରେ ଧୀରେ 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 ସାଧକକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଚେତନାକୁ ଉଠେଇ ନଉଛି। ତାକୁ ଯଦି ଯେତେ ଗଭୀର ଭାବରେ ପାଠ କରିବେ, ସେତେ ଗଭୀର ଭାବରେ ସାଧକକୁ ଇଏ ସହାୟତା କରିବେ। ଇଏ ହଉଛି ସାବିତ୍ରୀର ମହତ୍ଵ। ସାବିତ୍ରୀକୁ ଯେତେ ଥର ଗଭୀର ଭାବରେ ଅନୁଧ୍ୟାନ କରାଯିବ, ସାଧକକୁ ସେତିକି ଅଗ୍ରଗତି କରିବା ପାଇଁ ସହାୟତା କରିବ। ଇଏ ହଉଛି ସାବିତ୍ରୀର ବିଶେଷତ୍ୱ ଏବଂ ଆମେ ଶାଶ୍ୱତଙ୍କ ମଧ୍ୟରେ ଏକାନ୍ତ ନିବିଷ୍ଟ ହୋଇଯିବା, ପୁରା ଶାଶ୍ୱତ ସାଙ୍ଗରେ ନିବିଷ୍ଟ ହେଇଯିବା ଏବଂ ପୂର୍ଣ୍ଣ ସତ୍ୟକୁ ଜାଣିବା ଏବଂ ପୂର୍ଣ୍ଣ ସତ୍ୟକୁ ପୂର୍ଣ୍ଣ ରୂପେ ଜାଣିପାରିବା ଯଦି ସେତେବେଳେ ଜାଣିପାରିବା। A thousand icons they have made of her. ମନୁଷ୍ୟଗଣ ପରମ ସତ୍ୟର ସହସ୍ର ସହସ୍ର ପ୍ରତିମା ରଚନା କରିଛନ୍ତି। କ୍ଲିୟର ଏକଦମ। ମନୁଷ୍ୟର ଗଣ ପରମ ସତ୍ୟର ସହସ୍ର ସହସ୍ର ପ୍ରତିମା ରଚନା କରିଛନ୍ତି। ଏ ଗୋଟେ ପ୍ରତିମା ନେଇକିରି ଗୋଟେ ପୁରାଣ, ଆଉ ଗୋଟେ ପ୍ରତିମାକୁ ନେଇକିରି ଆଉ ଗୋଟେ ପୁରାଣ, ଆଉ ଗୋଟେ ପ୍ରତିମା। ଇଏ ହଉଛି ଆମର ଯଥାର୍ଥତା, ଆମର ଧାର୍ମିକ ତତ୍ଵର ଯଥାର୍ଥତା। And find her in her dolls they adore. ଏ ଆହୁରି କ୍ଲିୟର ହେଇଗଲା। ଏବଂ ତାଙ୍କୁ ସେମାନେ ପୂଜା କରୁଥିବା ବିଗ୍ରହ ମଧ୍ୟରେ ଦେଖନ୍ତୁ। ଯୋଉ ବିଗ୍ରହକୁ ଯିଏ ପୂଜା କରେ, ସେଇ ବିଗ୍ରହ ହିଁ ପରମ ସତ୍ୟ। ସେ ବିଗ୍ରହକୁ ପୂଜା କରେ, ସିଏ ହିଁ ପରମ ସତ୍ୟ, ଆରଟା ପୂର୍ଣ୍ଣ ସତ୍ୟ ନୁହେଁ। ତମେ ଯଦି ଶିବ ଭକ୍ତ, ଶିବ ହିଁ ତମ ପାଇଁ ସର୍ବଶ୍ରେଷ୍ଠ, ବିଷ୍ଣୁ କିଛି ନୁହନ୍ତି। କିନ୍ତୁ ବିଷ୍ଣୁ ଭକ୍ତ ଶିବଙ୍କୁ ସେତିକି ସେମିତି କହିଲେ ମଧ୍ୟ ମନରେ ଟିକେ ଦ୍ୱନ୍ଦ୍ୱ ରଖି କହିବ, ହଁ ହେଇଥିବ ମୋ ପାଇଁ। କିନ୍ତୁ ଇଏ ଯିଏ ଗଣେଶ ଭକ୍ତ, ସେ କହିବ ଗଣେଶ ହିଁ ସର୍ବସର୍ବା। ସେଥିପାଇଁ ଗୋଟେ ଗଣେଶ ଭକ୍ତ ଆସିକି ଜଗନ୍ନାଥଙ୍କୁ ଦେଖି ଫେରି ଯାଉଥିଲା, ମୁଁ ତାଙ୍କ ରୂପ ଦେଖିଲିନି ବୋଲି। ଜଗନ୍ନାଥଙ୍କୁ ଗଣେଶ ରୂପ ଦେଖେଇବାକୁ ହେଲା ଯେ ମୁଁ ମଧ୍ୟ ଗଣେଶ ରୂପ, ମୁଁ ମଧ୍ୟ ହେଇପାରିବି। ଦେଖନ୍ତୁ, ସତ୍ୟର କେମିତି ଭିନ୍ନ ଭିନ୍ନ ହଉଛି। ଜଗନ୍ନାଥ ସବୁ ସତ୍ୟ ତାଙ୍କ ଭିତରେ ଅଛି। ଗଣେଶରେ ସାଧନ ହେଇ ଗଣେଶକୁ ସାଧନା କରିଛି ବୋଲି ସିଏ ଦେଖିକି କହିଲା, ଏ ମୋ ଗଣେଶ ନୁହନ୍ତି। ଗଣେଶ, ତେଣୁ ଜଗନ୍ନାଥଙ୍କୁ ନିମ୍ନକୁ ଅବତରଣ କରି ଆସିବାକୁ ହେଲା ଗଣେଶ ରୂପରେ। ସେ ତାଙ୍କୁ ଦେଖେଇଲେ, ହଁ, ମୁଁ ଗଣେଶ ରୂପ ଅଛି। ସେମିତି ଯୋଉ ବ୍ୟକ୍ତି ଯୋଉ ଭଳି ଭାବରେ ଦେଖିବ, ସେ ତାଙ୍କୁ ସେଇଭଳି ଭାବରେ ଦେଖିବେ। ମୋର ମନେ ହଉଛି ଏଇଥିପାଇଁ ବୋଧେ ଯେ ଇଏ ଆମର ବିବେକାନନ୍ଦଙ୍କୁ ତାଙ୍କର ଗୁରୁ କହିଥିଲେ, ତମେ ସବୁ ରାଜ୍ୟ ସବୁଆଡେ ବୁଲିବ, ପୁରୀ ଯିବନି, ଜଗନ୍ନାଥଙ୍କୁ ଦେଖିବନି। ଜଗନ୍ନାଥଙ୍କୁ ନ ଦେଖିକିରି ଆଉ ସବୁଆଡେ ଦେଖିବ ଜଗନ୍ନାଥ, କାହିଁକିନା ସେଠି ରହିଯିବ, ଆଉ ଆସିପାରିବନି କୁଆଡେ। ଯେତେ ଲୋକ ଯାଇକିରି ଜଗନ୍ନାଥଙ୍କୁ ଦେଖିଛନ୍ତି, ସେ ରହିଯାଇଛନ୍ତି, କାହିଁକିନା ସବୁ ସତ୍ୟ ତା ଭିତରେ କେନ୍ଦ୍ରୀଭୂତ। ଯିଏ ଯୋଉ ସତ୍ୟ ଧରିକି ରହିଲା, ତାରି ଭିତରେ କେନ୍ଦ୍ରୀଭୂତ। ସିଏ ସେ ସତ୍ୟକୁ ଧରିକି ନାଟକରେ ଏଇଟା ହିଁ ସତ୍ୟ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ। ତେଣୁ ତମେ ଯୋଉ ଜିନିଷ ଧରିକି ଯାଉଛ, ଜଗନ୍ନାଥଙ୍କୁ ଦେଖିଲେ তুমি ସେଠି ରହିଯିବ। ତେଣୁ ଜଗନ୍ନାଥ ପୁରୀ ଯିବନି କି ଜଗନ୍ନାଥଙ୍କୁ ଦେଖିବନି। ବିବେକାନନ୍ଦଙ୍କୁ ଏ ନିର୍ଦ୍ଦେଶ ହେଇଥିଲା। ଯାହା ହଉ, ଏଇଟା ଗଲେ। ମନୁଷ୍ୟଗଣ ପରମ ସତ୍ୟର ସହସ୍ର ଶରୀର ପ୍ରତିମା ରଚନା କରନ୍ତି ଏବଂ ତାଙ୍କୁ ସେମାନେ ପୂଜା କରୁଥିବା ବିଗ୍ରହ ମଧ୍ୟରେ ଦେଖନ୍ତି। But she remains herself and infinite. କିନ୍ତୁ ସେ ରହିଥାନ୍ତି ସ୍ୱୟଂ ସତ୍ତା ଓ ଅନ୍ତହୀନ। ଦିବ୍ୟ ସତ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଅନ୍ତହୀନ ରହିଥାନ୍ତି, କିନ୍ତୁ ତାକୁ ସେ ଭିତରେ ରଖିଦିଅନ୍ତି ଯୋଡ଼ିକିରି। ଏଠି ଆମର ଏ କ୍ୟାଣ୍ଟୋ ସରିଲା। ଯଦି ଆପଣମାନଙ୍କୁ ତ କିଛି ପ୍ରଶ୍ନ ଆସେନି କି ମୁଁ ଫିଡବ୍ୟାକ୍ କାହାଠୁ ପାଏନି। ମୁଁ ଖାଲି ବକର ବକର ହେଇକିରି କହୁଛି, ଆପଣ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି, ଶୁଣୁଛନ୍ତି, କଣ ପ୍ରାପ୍ତ କରୁଛନ୍ତି ମତେ ଜଣା ନାହିଁ। କିନ୍ତୁ ଯଦି କିଛି ପ୍ରଶ୍ନ ଆସେ, ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ଆପଣମାନେ ଯଦି କୋଉଠି ବୁଝିପାରିନାହାନ୍ତି, ମତେ ପୁଣି ପରବର୍ତ୍ତୀ ଅବସ୍ଥାରେ ଫୋନ କରିକି ପଚାରନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଅନେକ ଥର ମୁଁ କହିଛି, କିନ୍ତୁ କୋଉଠି କିଛି ଆସେନି। କେହି କେହି ଜଣେ ଜଣେ କରନ୍ତି, ମୋଟେ ଆସେନି ବୋଲି ନୁହେଁ, କେହି କେହି ଜଣେ ଜଣେ ନ ବୁଝି କରନ୍ତି। ମୁଁ ଆଶା କରୁଛି ମା ମୋ ଭିତର ଦେଇ ଯେତିକି ଆପଣଙ୍କୁ ବୁଝଉଛନ୍ତି ସେତିକି, ତାଠୁ ଅଧିକା ଜିନିଷ ଥିଲେ ସେଇଟା ତ ମା ବୁଝେଇ ନାହାନ୍ତି। ଆଉ ମୁଁ କିଛି ବୁଝଉନି, ମା ଆପଣଙ୍କୁ ଯେତିକି ବୁଝେଇବା କଥା ସେତିକି ମୋ ଭିତରେ ଦେଇ ବୁଝଉଛି। ହଉ, ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ମା ଶ୍ରୀ ଅରବିନ୍ଦଙ୍କର ଚରଣ କମଳରେ ମୁଁ ଗଭୀର କୃତଜ୍ଞତାର ସହିତ ମୋର ପ୍ରଣାମ ନିବେଦନ କରି ମୋର ବକ୍ତବ୍ୟକୁ ଏଥିରେ ଶେଷ କରୁଛି। ଏବଂ ତାଙ୍କରି କୃପାରୁ ହିଁ ଆମେ କ୍ୟାଣ୍ଟୋ 11 ଭଳି ଏକ ଡିଫିକଲ୍ଟ ଇଏକୁ କିଛି ପଢିକିରି ବୁଝିଲେ ବୋଲି ମୋର ମନେ ହଉଛି। ତେଣୁ ତାଙ୍କ ପାଖରେ ଆମର ଯଥେଷ୍ଟ କୃତଜ୍ଞତା ଜଣାଇବା କଥା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭାଇ, ନମସ୍କାର। ନମସ୍କାର। ଏଇ କାଣ୍ଟୋଟା ହଉଛି, ମୁଁ ଯାହା ଦେଖୁଛି, ସବୁଠୁ ଡିଫିକଲ୍ଟ ଥିଲା ଆଜି ପର୍ଯ୍ୟନ୍ତ ଆମେ ଯେତେ ପଢି ଆସିଛେ। ଏବଂ 12ଟା କ୍ଲାସ ଲାଗିଗଲା। ଅକ୍ଟୋବରରୁ ଆରମ୍ଭ ହେଇଥିଲା, ଆପଣ ଦେଖନ୍ତୁ ଏପ୍ରିଲରେ ସରିଲା, ମାନେ 6 ମାସ ପ୍ଲସ୍। 6 ମାସ। ଆଉ ମାନେ ଯେମିତି ଆମେ ହାୟର କୋର୍ସକୁ ଗଲାବେଳେ ଡିଫିକଲ୍ଟି ଲେଭେଲ ବଢିଯାଏ ପାଠର, ଏଇଟା ବି ସେମିତି, ମାନେ ପୁରା ବହୁତ ଡିଫିକଲ୍ଟ ଆ ଭିତରେ ଥିଲା, ବହୁତ ଡିଫିକଲ୍ଟ ଜିନିଷ ଗୁଡାକ ଥିଲା। ଶୁଣନ୍ତୁ, ସେଇଥିପାଇଁ କ୍ୟାଣ୍ଟୋ ବୁକ୍ 2 ଟା କୋଉଠି ଆଲୋଚନା ହୁଏନି। ହୁଏ ନାହିଁ, ବାସ୍ ବାସ୍। ଆପଣ ଦେଖନ୍ତୁ, କେହି କେତେ ବୁକ୍ 2 କେବେ ଆଲୋଚନା କରିଛନ୍ତି ସାବିତ୍ରୀ ଉପରେ? କେହି ଛୁଅନ୍ତିନି, ସବୁ ଛାଡି ଦିଅନ୍ତି। ଛୁଅନ୍ତିନି ତାକୁ। 1, 3। ସବୁଠାରୁ ଡିଫିକଲ୍ଟ ବୁକ୍ 2 ର ପ୍ରତ୍ୟେକ କାଣ୍ଟୋ ଡିଫିକଲ୍ଟ। ମାଙ୍କର ଡାଇରେକ୍ଟ କୃପା। ଆପଣ ଯାହା ବୁଝିଲେ, ସେ ବୁକ୍ 2 ଟା ଆରମ୍ଭରୁ ସେମିତି ସାଧକକୁ ଟେକି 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 ଆଣିବ, ଟେକି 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 ଏପର୍ଯ୍ୟନ୍ତ ଆଣିବ। ତେଣୁ ସେ ସାଧକ ଭିତରକୁ ଯାଇକିରି ଜଡ ସ୍ତରରୁ ବୁକ୍ 2 ଟେକି ଟେକି ଆଣିଛି, ଚେତନାକୁ ଟେକି ଟେକି ଆଣିକିରି ଏଇ କ୍ୟାଣ୍ଟୋର ଆପଣ ଯେମିତି କହିଲେ, ଏଇଠି ସରିଲା। ଅର୍ଥ ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପ ଆମର ହବ ଅଧିମାନସିକ। ସାଧକ ଯେତେବେଳେ ଏ ପର୍ଯ୍ୟନ୍ତ ପଳେଇଲେ, ନେକ୍ସଟ ଷ୍ଟେପ ହବ ଅଧିମାନସ। ଏ ପର୍ଯ୍ୟନ୍ତ ଲାଷ୍ଟ 15-20ଟା ଲାଇନ ଦେଖନ୍ତୁ, ସେ ଟୋଟାଲ ମାନେ ପୁରା ସତ୍ୟଟାକୁ ଏକଦମ ଓପନ କରିଦେଇଛନ୍ତି। ଓପନ କରିଦେଇଛନ୍ତି। ସେ ଆପଣ ସିଆଡୁ କହି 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 ଆସିଛନ୍ତି ଏବଂ ଶେଷକୁ ତାକୁ ସବୁ କ୍ଲିୟର ହେଇଯାଇଛି। ଏକଦମ ମାନେ ଅସମ୍ଭବ ପ୍ରକାରେ ମା ବୁଝେଇଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ଏସବୁ ଆମେ କୃତଜ୍ଞ ଏଇଥିପାଇଁ ଯେ ଯାହା ହଉ ଆମକୁ ମା କୃପା କରିଛନ୍ତି, ଆପଣଙ୍କ ମାଧ୍ୟମରେ ବୁଝଉଛନ୍ତି। ନହେଲେ ଇଏ ସମ୍ଭବ ନଥିଲା, ଆମେ ଏଟାକୁ ପଶିବା କେବେ ବି ସମ୍ଭବ ନଥିଲା। ଏବେ ଆମେ ଖଣ୍ଡେ ଲାଇନ ଦେଖିଲେ ଆମେ ଟିକେ ବୁଝିପାରୁଛୁ, ଟିକେ ଟିକେ ବୁଝି ହଉଛି। ସେ କ୍ୱାଲିଫିକେସନ ଆମର କିଛି ବର୍ଷ ତଳେ ବିଲକୁଲ ନଥିଲା। ନାଇଁ, ଓଡିଆରେ ମୁଁ ଚେଷ୍ଟା କରିଛି ସେଇଭଳିଆ ଅନୁବାଦ କରିବାକୁ, ଯେମିତି ଜଣେ ଓଡିଆଟା ପଢିଲେ କିଛି ବୁଝିପାରିବ। ଆଉ ସେ ଶବ୍ଦ ଗୁଡାକ ବି କୁଆଡୁ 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 ଶବ୍ଦ ଗୁଡାକ ଆପଣ ଆଣୁଛନ୍ତି, ମା ଦଉଛନ୍ତି ଆପଣଙ୍କୁ ବଢିଆ ବଢିଆ ଶବ୍ଦ ଗୁଡାକ। ସେ ଶବ୍ଦ ଗୁଡାକ ନର୍ମାଲି ଆମେ ଯେତେ ଓଡିଆ ପଢୁଛୁ ଏତେ ମାନେ ଇଏ ଏଗୁଡାକ ଦେଖିକି ମନ ଓଡିଆ ଇଏ ଭଲ ହେଇଗଲାଣି। ମାନେ ମୋ ନିଜର ଓଡିଆ ଭାଷାରେ ଟିକେ ବହୁତ ଉନ୍ନତି ହେଇଗଲାଣି, ଖାଲି ସାବିତ୍ରୀ ମାନେ ଖାଲି ଟାଇପ କରି କରିକିରି। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ତ ତା ଭିତରେ ସଂଶ୍ଳିଷ୍ଟ ହେଇଯାଇଛନ୍ତି ନା? ଆଜ୍ଞା। ତା ଭିତରେ ଯୁକ୍ତ ହେଇଯାଇଛନ୍ତି। ତେଣୁ ମାଙ୍କର କୃପା ଆପଣଙ୍କ ପ୍ରତି ସ୍ୱତନ୍ତ୍ର ଅଛି। ଆପଣ ସ୍ୱତନ୍ତ୍ର ଭାବେ, ନିଶ୍ଚିତ, ଏଥିରେ ସନ୍ଦେହ ଅଛି? ଆପଣଙ୍କର ସହଯୋଗ ସେଇଭଳିଆ ରହିଛି। ଦେଖନ୍ତୁ, ଡିଫିକଲ୍ଟି ଭିତରେ ବି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିବି ବେଳେ ବେଳେ ୱାର୍କିଂ ଡେଟ୍ ଅଛି, ଆପଣ ଟିକେ 2 ଦିନ ଆଗରୁ ପଠେଇ ଦିଅନ୍ତୁ, କିନ୍ତୁ କେବେ ବି ଥରେ ବନ୍ଦ ହେଇନି। କେମିତି କଣ ହେଇକି ମା ତାଙ୍କ କାର୍ଯ୍ୟ କରେଇ ନଉଛନ୍ତି। ଏଇ ମାସରେ ତ ମୋର ଶେଷ, ତାପରେ ତ ମୁଁ ଏଇ ମାସ ମୋର last, I will be retiring, then I am free। ଆଉ କିଛି ଅସୁବିଧା ନାହିଁ। ଶୁଣନ୍ତୁ। ଆଜ୍ଞା। ଆପଣ ସେ କଥା କହିଲେ, ମୋ ବଡ ଭାଇ ଚାଲିଗଲେ। ହଁ, ଆପଣ କହୁଥିଲେ ଆପଣଙ୍କୁ ସେଇଟା। କହିଥିଲି, ମୋର ବଡ ଭାଇ ଚାଲିଗଲେ, ତାଙ୍କର ଦଶା ଆଉ ଶୁଦ୍ଧ 1-2ରେ ପଡିଲା। 5 ତାରିଖରେ ମୋର କ୍ଲାସ, ମତେ ଆକୁ ପ୍ରସ୍ତୁତ କରିବାକୁ ହବ। ତାରି ଭିତରେ ମୁଁ ରୁନ୍ଧି ମୁନ୍ଥି ହେଇକିରି ଆପଣଙ୍କୁ ଲେଖିକିରି ପଠେଇଲି। ସେଇଥିପାଇଁ ଗୋଟେ ଗୋଟେ ଲାଇନ ସବୁ ଅର୍ଥ ଭୁଲ ଭାଲ ହେଇଯାଇଛି। ଆପଣଙ୍କୁ ଯୋଉ ପଛରେ କହିଲି ଆକୁ ଏମିତି ବଦଳାନ୍ତୁ, ସେଇଟା ଦ୍ୱିତୀୟରେ ଯେତେବେଳେ ତାକୁ ମୁଁ ପଢିଲି, ପ୍ରସ୍ତୁତ ହେଲି, ସେଟା ମନକୁ ଆସିଲା। ମୁଁ ବର୍ତ୍ତମାନ ଏଣ୍ଟାୟାର କ୍ୟାଣ୍ଟୋଟାକୁ ପିଡିଏଫ କରିକି ଛାଡି ଦେଇଛି ଗ୍ରୁପରେ। ଜଣେ ପୁରା ସବୁରୁ ଷ୍ଟାର୍ଟିଂ ରୁ 1 ନମ୍ବର ପେଜ ରୁ 27 ନମ୍ବର ପର୍ଯ୍ୟନ୍ତ ପଢିପାରିବ। ହଁ, ନାଇଁ, ଏଭଳିଆ ଚେଞ୍ଜ କଲେ ସବୁ ମୁଁ ଯେମିତି କହିଲି ସବୁ ଅପଡେଟ ହେଇଯାଇଛି। ଯେବେ ଯାହା ଚେଞ୍ଜ ହେଇଛି ସବୁ ଚେଞ୍ଜ କରିକି ଦିଆଯାଇଛି। Thank you very much, thank you. ଆପଣ କହିଲା ବେଳକୁ ସେପଟେ ଚେଞ୍ଜ ହେଇଯାଉଛି, ଡେରି ହଉନି। ହଉ ଭାଇ, thank you, ରହିଲି, ନମସ୍କାର। ହଉ, ସମସ୍ତଙ୍କୁ ନମସ୍କାର।